ଆଜି ଆଜିର ଏହି ୱେବିନାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ କିଛି ଦିନ ହେଲା ଆମେ ଏଇ ଯୋଉ ଅସ୍ମିତା ଶବ୍ଦଟା ବହୁତ ଲୋକପ୍ରିୟ ହେଇଯାଇଛି। ଆଉ ବହୁତ ଲୋକଙ୍କର ବି ତା ଭିତରେ ସନ୍ଦେହ ରହିଛି, ତାକୁ କିଏ ସ୍ୱାଭିମାନ ଅର୍ଥରେ, କିଏ ପରିଚୟ ଅର୍ଥରେ, ଏକଦା ସେ ଜାତୀୟତାବାଦ ଉପରେ ବ୍ୟବହୃତ ହେଉଥିଲା। ତେଣୁ ବିଭିନ୍ନ ପ୍ରକାର ପ୍ରଶ୍ନ ବି ଆମ ପାଖକୁ ସବୁ ଆସୁଥିଲା। ଆଉ ସେଥିପାଇଁ ଆଜି ଏଇ ବିଷୟଟି ଆମେ ରଖିଲୁ ଯେ ଆମ ଅସ୍ମିତା, ଯାହାଫଳରେ କି ଆମେ ତା ବିଷୟରେ ଆମେ ଗୋଟେ ସମ୍ୟକ ଧାରଣା ପାଇବା। ଆଉ ସେଥିପାଇଁ ଆଜି ଆମର ପ୍ରବକ୍ତା ଅଛନ୍ତି ଅବସରପ୍ରାପ୍ତ ପ୍ରାଧ୍ୟାପିକା ତଥା ବିଶିଷ୍ଟ ସାରସ୍ୱତ ସାଧିକା ଡକ୍ଟର ବାସନ୍ତୀ ମହାନ୍ତି। ମହାଶୟ, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ ଆଜିର ଏହି ୱେବିନାରକୁ। ଆଉ ଆଜିର ୱେବିନାରକୁ ସଞ୍ଚାଳନା କରିବେ ଆମର ଅ, ଜଣେ ବରିଷ୍ଠ ସଦସ୍ୟା, କବି ଓ ପ୍ରବଚିକା ଶ୍ରୀମତୀ ତରୁଣବାଳା ମହାପାତ୍ର। ଭଉଣୀ, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ। ଆଉ ଆଜି ଶେଷରେ ଶେଷ ସ୍ପର୍ଶ ଦେବେ ଧନ୍ୟବାଦ ସହ ଆମର ଭାଇ ବିଭୂତି ଭୂଷଣ ପାଣିଗ୍ରାହୀ। ଭାଇ, ଆପଣଙ୍କୁ ବି ନମସ୍କାର ଏବଂ ସ୍ୱାଗତ। ସମସ୍ତଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଆଜିର ସଞ୍ଚାଳିକା ତରୁଣବାଳା ଭଉଣୀଙ୍କୁ ଅନୁରୋଧ କରୁଛି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆଜ୍ଞା। यं ब्रह्मा वरुणेन्द्र रुद्र मरुतः स्तुन्यन्ति दिव्यैस्तवे वेदे साङ्गपदक्रमोपनिषदे गायन्ति यं सामगः ध्यानावस्थि तद्गतेन मनसा पश्यन्ति यं योगिना यस्यान्तन विदुसुरासुरगणा देवाय तस्मै नमः देवाय तस्मै नमः देवाय तस्मै नमः। ସଂଯୋଗର ଏହି 176ତମ ଆଭାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ସଂଯୋଗ ପରିବାରର ସମସ୍ତ କର୍ମକର୍ତ୍ତା, ଆଜିର ବକ୍ତା, ଆଜିର ଶ୍ରୋତା ସମସ୍ତଙ୍କ ମଥାରେ ସେହି ପରମ ପ୍ରେମମୟ ପରମାତ୍ମାଙ୍କର ଆଶିଷ ଝରି ପଡୁ, ଏତିକି ପ୍ରାର୍ଥନା କରି ଆଜିର ସଂଯୋଜନା କାମ ଆରମ୍ଭ କରିବାକୁ ଯାଉଛି। ଆମେ ସମସ୍ତେ ଜାଣିଛେ ମାନବ ଅଧ୍ୟୟନ କେନ୍ଦ୍ର ଭୁବନେଶ୍ୱର ଏକ ହ୍ୱାଟ୍ସଆପ୍ ଗ୍ରୁପ। ଏହି ସଂଯୋଗ ଯାହା ବରିଷ୍ଠ ନାଗରିକ ମାନଙ୍କର ଏକ ସଂଗୋଷ୍ଠୀ। ମାନବ ଅଧ୍ୟୟନ କେନ୍ଦ୍ରର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ହରପ୍ରସନ୍ନ ଦାସ ବିଭିନ୍ନ ପ୍ରକାର ଲୋକ କଲ୍ୟାଣ କାର୍ଯ୍ୟ କରି ଆସୁଛନ୍ତି। କେବଳ ସେ ଭୁବନେଶ୍ୱର ବସ୍ତି ଭିତରେ ସୀମିତ ନାହିଁ, ଆଜି ଆମ ଦେଶ ବାହାରେ ମଧ୍ୟ ସବୁଆଡେ ପ୍ରଶଂସନୀୟ। ସେହିପରି ଏକ ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପଟି ମଧ୍ୟ ଶ୍ରୀଯୁକ୍ତ ରାଜକୁମାର ସୁତାରଙ୍କର ମାନସ ସନ୍ତାନ, ଯେଉଁଠାରେ ଆମମାନଙ୍କ ପରି ବରିଷ୍ଠ ନାଗରିକମାନେ ନିଜ ଭିତରେ ଥିବା ପ୍ରତିଭାର ପରିପ୍ରକାଶ କରିବା ପାଇଁ ଏକ ସୁଯୋଗ ପାଉଛନ୍ତି, ତଥା ବାହାରୁ ମଧ୍ୟ ଅନେକ ମୂର୍ଧନ୍ୟ ବ୍ୟକ୍ତିତ୍ୱ ମାନଙ୍କୁ ସେମାନଙ୍କର ସ୍ୱକୀୟ ଜ୍ଞାନକୁ ଏଠାରେ ବାଣ୍ଟିବା ପାଇଁ ତାଙ୍କୁ ଆମନ୍ତ୍ରଣ କରାଯାଉଛି, ଯାହାଦ୍ୱାରା କି ନିଜ ଗୃହରେ ରହି ମଧ୍ୟ ଆମେ ଅନେକ ଉପାଦେୟ ତଥ୍ୟ ମାନ ଜାଣିବାକୁ ସକ୍ଷମ ହେଇପାରୁଛୁ। ଏତତ୍ ବ୍ୟତୀତ ପ୍ରତ୍ୟେକ ସଦସ୍ୟଙ୍କର ଜନ୍ମଦିନରେ ଶ୍ରୀଯୁକ୍ତ ରାଜକୁମାର ସୁତାର ଜନ୍ମଦିନ ଶୁଭେଚ୍ଛା ପ୍ରେରଣ କରିଥାନ୍ତି, ଯାହା ବରିଷ୍ଠ ନାଗରିକ ମାନଙ୍କ ମନରେ ଏ ପରିଣତ ବୟସରେ ମଧ୍ୟ ଉଚ୍ଛ୍ୱାସ ଉନ୍ମାଦନା ଭରିଦିଏ। କେବଳ ସେତିକି ନୁହେଁ, ସଭ୍ୟ ମାନଙ୍କର ମଧ୍ୟରୁ କେହି ତାଙ୍କର ବିଭିନ୍ନ କ୍ଷେତ୍ରରେ ଅର୍ଜନ କରିଥିବା ପ୍ରତିଭା ନିମନ୍ତେ କୌଣସି ଅନୁଷ୍ଠାନ ଦ୍ୱାରା ସମ୍ମାନିତ ବା ସମ୍ବର୍ଦ୍ଧିତ ହେଲେ ଆମର ଏହି ସଂଯୋଗ ପରିବାରରେ ମଧ୍ୟ ତାଙ୍କୁ ପୁନଶ୍ଚ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥାଏ। ଗୋଟିଏ ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିବାର ପ୍ରୟାସ ପରିକଳ୍ପନାରେ ବର୍ଷକୁ ଥରଟିଏ ବନ୍ଧୁ ମିଳନର ଆୟୋଜନ ମଧ୍ୟ କରାଯାଇଥାଏ। ସେଥିପାଇଁ ସଂଯୋଗ ପରିବାର ସମସ୍ତ ଭାଇ ଭଉଣୀଙ୍କ ତରଫରୁ ମୁଁ ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ ଏବଂ ଶ୍ରୀଯୁକ୍ତ ରାଜକୁମାର ସୁତାର ଭାଇଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଅନ୍ୟାନ୍ୟ 175ଟି ଆଭାସୀ କାର୍ଯ୍ୟକ୍ରମ ପରି ଆଜି ମଧ୍ୟ ଏକ ଯୁଗୋପଯୋଗୀ ଉପାଦେୟ ବିଷୟ ଉପରେ ଆଲୋଚନା ରହିଛି, ତାହା ହେଲା ଆମ ଅସ୍ମିତା। ଆମ ଐତିହ୍ୟ, ପରମ୍ପରା, ଆମ ସାହିତ୍ୟ, କଳା, ସଂସ୍କୃତିର ସମ୍ମିଶ୍ରଣ ହିଁ ମୋ ମତରେ ହିଁ ଆମ ଅସ୍ମିତା। ତେବେ ପ୍ରକୃତରେ ଅସ୍ମିତାର ଅର୍ଥ କଣ? ଏହି ଅସ୍ମିତା ଶବ୍ଦଟି ଯେ ଆଜି ନୂଆ ତା ନୁହେଁ, ବହୁତ ପୂର୍ବରୁ ମଧ୍ୟ ଅସ୍ମିତା ଶବ୍ଦର ପ୍ରଚଳନ ଅଛି।
ତେବେ ଆଜି ତାକୁ ଅତି ପ୍ରାଞ୍ଜଳ ଭାବରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଡକ୍ଟର ବାସନ୍ତୀ ମହାନ୍ତି ମହୋଦୟା। କେନ୍ଦ୍ରାପଡ଼ା ବଳଦେବଜୀଉ ଯେଉଁ ମାଟିର ସୁଯୋଗ୍ୟ କନ୍ୟା ସେ, ଭାଷା ସାହିତ୍ୟରେ ଅବସର ପ୍ରାପ୍ତ ପ୍ରାଧ୍ୟାପିକା, ଶିକ୍ଷାବିତ୍, ସାରସ୍ୱତ ସାଧିକା। ଆଦିବାସୀ ମାନଙ୍କ ଉପରେ ସେ ଅନେକ ଗଳ୍ପ ପ୍ରବନ୍ଧ ଲେଖିବା ସହିତ ସୁରେନ୍ଦ୍ର ମହାନ୍ତିଙ୍କ ସାହିତ୍ୟ କୃତି ଉପରେ ଗବେଷଣା କରି ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗାନ୍ଧୀ ବିଚାରଧାରା ତାଙ୍କ ଲେଖନୀରେ ପରିସ୍ଫୁଟ ହୋଇଛି। ସାହିତ୍ୟର ସବୁ ବିଭାଗରେ ସେ ଲେଖନୀ ଚାଳନା କରି 14ଟି କ୍ଷୁଦ୍ର ଗଳ୍ପ ସଂକଳନ, 8ଟି ପ୍ରବନ୍ଧ ସଂକଳନ, 2ଟି ସାହିତ୍ୟ ସମାଲୋଚନା ପୁସ୍ତକ, 4ଟି ଜୀବନୀ ପୁସ୍ତକ, 2ଟି ଅନୁବାଦ ପୁସ୍ତକ, ଗୋଟିଏ ଉପନ୍ୟାସ, ଗୋଟିଏ ଶିଶୁ ସାହିତ୍ୟ ପୁସ୍ତକ, ଗୋଟିଏ ଲୋକକଥା ସଂକଳନ ତଥା ଗୋଟିଏ ଇତିହାସ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଏତତ୍ ବ୍ୟତୀତ ସେ ଜଣେ ଉଚ୍ଚକୋଟୀର ପତ୍ରିକା ସମ୍ପାଦିକା, ସ୍ତମ୍ଭକାର, ଆକାଶବାଣୀ ଓ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ ଆଲୋଚିକା। ତାଙ୍କର 200ରୁ ଅଧିକ ସ୍ତମ୍ଭ ଲେଖା ସମ୍ବାଦପତ୍ରରେ ପ୍ରକାଶିତ ଏବଂ ଅନେକ ଗଳ୍ପ କୋଣାର୍କ ଓ କାଦମ୍ବିନୀ ଭଳି ପ୍ରତିଷ୍ଠିତ ସାହିତ୍ୟ ପତ୍ରିକାରେ ମଧ୍ୟ ପ୍ରକାଶିତ। ତାଙ୍କର ସମ୍ମାନ ଓ ସମ୍ବର୍ଦ୍ଧନାର ପ୍ରାପ୍ତିର ତାଲିକା ଏତେ ସୁଦୀର୍ଘ ଯେ ତାହା ସ୍ୱଳ୍ପ ସମୟ ଭିତରେ କହିବା ମୋ ପକ୍ଷରେ ସମ୍ଭବ ନୁହେଁ। କେବଳ ସଂକ୍ଷେପରେ କହୁଛି, ସୁରେନ୍ଦ୍ର ମହାନ୍ତିଙ୍କ କଥା ସାହିତ୍ୟ ସମ୍ମାନ, ଗାଁ ମଜଲିସ ସାହିତ୍ୟ ସମ୍ମାନ, ଶ୍ଵେତ ସଂକେତ ଗଳ୍ପ ସମ୍ମାନ ଇତ୍ୟାଦି 25ଟି ନାମୀ ସାହିତ୍ୟ ଅନୁଷ୍ଠାନ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏତେ ସମ୍ମାନର ଅଧିକାରୀ ହୋଇ ତାଙ୍କୁ ଅହଙ୍କାର ସ୍ପର୍ଶ କରିନି। ସେ ଜଣେ ଖୁବ୍ ସରଳ, ତରଳ, ନିଡ଼ାମ୍ବର ସ୍ନେହୀ ମଣିଷଟିଏ, ଆମ ଉତ୍କଳ ମାର ସୁଯୋଗ୍ୟ ସନ୍ତାନ। ଏପରି ଏକ ମହିୟସୀ ମହିଳା, ସର୍ବଗୁଣ ସମ୍ପନ୍ନାକୁ ଏବଂ ସୁସାହିତ୍ୟିକାକୁ ଆମେ ବକ୍ତା ଭାବରେ ପାଇ ଆଜି ନିଶ୍ଚିନ୍ତ ଭାବରେ ଗର୍ବିତ। ତାଙ୍କର ବକ୍ତବ୍ୟ ଶୁଣିବା ପୂର୍ବରୁ ମୁଁ ଆମ ସଂଯୋଗ ସ୍ୱାର୍ଥ ଗ୍ରୁପର କିଛି ନୀତି ନିୟମ ବିଷୟରେ ସୂଚାଇ ଦେବାକୁ ଚାହୁଁଛି। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ନିଜ ନିଜର ମୋବାଇଲର ଅଡିଓ ଭିଡିଓ ଦୟାକରି ମ୍ୟୁଟ୍ କରିଦିଅନ୍ତୁ। ଆମର 10 ମିନିଟ୍ ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସେହି ସମୟରେ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତେବେ ଆପଣ ଚାଟ୍ ବକ୍ସରେ ଦେଇପାରନ୍ତି କିମ୍ବା ନିଜର ଅଡିଓ ଅନମ୍ୟୁଟ୍ କରି ପ୍ରଶ୍ନ ପଚାରି ପାରନ୍ତି। ଆମେ ଜାଣିଛେ ନ ଶ୍ରେୟ ନିୟମ ବିନା, ତେଣୁ ଶୃଙ୍ଖଳା ଦୃଷ୍ଟିରୁ ସମସ୍ତେ ଆମେ ଭିଡିଓ ଅଡିଓ ବନ୍ଦ କରିଦେବା, ଯାହା ଫଳରେ ଆମେ ଭଲ ଭାବରେ ଆଜିର ବକ୍ତବ୍ୟକୁ ଶୁଣିପାରିବା। ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ଶ୍ରୀମତୀ ବାସନ୍ତୀ ମହାନ୍ତି ମହୋଦୟାଙ୍କୁ ଏବଂ ଅନୁରୋଧ କରୁଛି ଆପଣ ଆପଣଙ୍କ ଦିଆଯାଇଥିବା ସମୟ ସୀମା ଭିତରେ ଆପଣଙ୍କର ବକ୍ତବ୍ୟ ରଖନ୍ତୁ। ଶ୍ରୀମତୀ ବାସନ୍ତୀ ମହାନ୍ତି ମହୋଦୟା। ସମସ୍ତଙ୍କୁ ନମସ୍କାର। ଶୁଭିଲା ମ୍ୟାଡାମ? ଶୁଭୁଛି? ହଁ ଶୁଭୁଛି ଆଜ୍ଞା। ହଁ ହଁ ଠିକ ଅଛି, ଥ୍ୟାଙ୍କ ୟୁ। ମୁଁ ପ୍ରଥମେ ତରୁଣ ମ୍ୟାଡାମଙ୍କୁ ମୁଁ ଧନ୍ୟବାଦ ଦେବି, ମତେ ଏଠିକି ପ୍ରଥମେ ଆହ୍ୱାନ କରିଛନ୍ତି କାର୍ଯ୍ୟକ୍ରମକୁ। ଆଉ ତାପରେ ତ ଆମର ରାଜକିଶୋର ସାର୍, ସିଏ ମତେ ବହୁତ ଆଗରୁ କହିଥିଲେ ଏ କଥା, ଏଠି ମଧ୍ୟ ସୁଯୋଗ ଦେଇଛନ୍ତି, ମୁଁ ତାକୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଅନ୍ୟାନ୍ୟ ଯୋଉ ଶ୍ରୋତା ବନ୍ଧୁ ମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ଆନ୍ତରିକ शुभेच्छा जनाऊँगी, बड़ मान को नमस्कार जनाऊँगी और सान मान को स्नेह सदिच्छा जनाऊँगी। आज आमर जो आलोच्य विषय रही अस्मिता, आम अस्मिता मैंने अस्मिता शब्दटी एते पावरफुल, एते शक्तिशाली, आम सब बोधे के चिंता कर जान न गोटे सरकार को यही तीनटा अक्षर अस्मिता, अस्मिता शब्दटे ताकू सदुपयोग है कि दुरुपयोग है से कथा मु कहूना, किंतु ये अस्मिता शब्द को माध्यम कर गोटे सरकार जे बदल जाइए आ गोटे 24 वर्षर सरकार बदली गले आ गोटे सरकार आसो, तो से आम जापर लक्ष लक्ष भोटर मानक अस्मिता शब्दटा छुईला, स्पर्श कला से अर्थ बुझंतु न बुझंतु। प्रकृत तो मुझे कहवाई गले अस्मिता शब्दर अर्थ समस्त भल भाव एपर्यंत बुझी ना, न बुझिकी गोटे जमी आमर नई सुओ, गण मानसिकता हूँ गोटे नईर सुओ, सी जुआडे अमुहा माड़ीगला ताकि सहजरे अलग तार गतिपथ परिवर्तन करने कष्ट हो जाए, कि सेमती आमर से अस्मितार सुअरे समस्ते भासीगले। आमर गोटे नुआ
24 ବର୍ଷ ପରେ ଆଉ ଗୋଟେ ନୂତନ ସାମାଜିକ ରାଜନୈତିକ ପରିସ୍ଥିତି ଆମର ସୃଷ୍ଟି ହେଲା। ତେଣୁ ସେଇ ପରିପ୍ରେକ୍ଷୀରେ ଯେହେତୁ ମତେ ଆଜି ଆପଣ ମାନେ ଅସ୍ମିତା ସମ୍ପର୍କରେ କିଛି କହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, ମୁଁ ସେ ଅନୁସାରେ କିଛି କହିବି ଅସ୍ମିତା ସମ୍ପର୍କରେ। ପ୍ରଥମେ ମୁଁ ଅସ୍ମିତା ଶବ୍ଦଟାକୁ ଦି ଭାଗରେ ବିଭକ୍ତ କରିବି। ଗୋଟେ ହଉଛି ଆମର ଆଧ୍ୟାତ୍ମିକ ଅସ୍ମିତା ଶବ୍ଦର ଆଧ୍ୟାତ୍ମିକ ଦିଗ, ଆଉ ଗୋଟେ ହେଲା ଅସ୍ମିତା ଶବ୍ଦର ଯୋଉ ଆମର ସାମାଜିକ ଦିଗ। ତ ପ୍ରଥମେ ଯଦି ମୁଁ ଆଧ୍ୟାତ୍ମିକ ଦିଗ ଉପରେ ମୁଁ ଆଲୋକପାତ କରିବି, ତା ଅସ୍ମିତା କହିଲେ ଆମେ ସାଧାରଣତଃ ଆତ୍ମସତ୍ତା ବୋଲି ଅନୁଭବ କହିବା। ଆମର ଯୋଉ ମୁଁ ପଣ, ଯେ ମୁଁ ମୋର ସ୍ଥିତି, ମୁଁ ଅଛି, ଅସ୍ମିତାଟା ପ୍ରଥମତଃ ଆମେ ସେଇ ଅର୍ଥରେ ଗ୍ରହଣ କରିବା। ଏଇ ଯୋଉ ମୁଁ ଥିବା ପଣ, ସେଟା ଦି ଭାଗରେ ବିଭକ୍ତ କରିପାରିବା। ଗୋଟେ ଆମର ହଉଛି ଅହଙ୍କାର, ଆଉ ଗୋଟେ ହଉଛି ଅହଂ ଚେତନା। କାହିଁକିନା ମୁଁ ଭାବଟା ଡିକ୍ସନାରୀରେ ପ୍ରାୟତଃ ସମସ୍ତେ ଏ ଯୋଉ ଅସ୍ମିତାର ଆନ୍ଦୋଳନ ପରେ ସମସ୍ତେ ଡିକ୍ସନାରୀ ଦେଖୁଛନ୍ତି, ଡିକ୍ସନାରୀ ଦେଖି କହୁଛନ୍ତି ଯେ ଅସ୍ମିତା ଅର୍ଥ ଅହଙ୍କାର। କିନ୍ତୁ ପ୍ରକୃତରେ ଅସ୍ମିତାର ଅର୍ଥ ଅହଙ୍କାର ନୁହେଁ। ଅସ୍ମିତାର ଅର୍ଥ ହଉଛି ମୁଁ ଥିବା ପଣ ବା ମୁଁ ଅଛି, ମୋର ସତ୍ତା, ମୋର ସ୍ଥିତି, ମୋର ସ୍ଥାୟିତ୍ଵ। ଏଇଟା ହଉଛି ତାର ଆକ୍ଷରିକ ଅର୍ଥ। ଯେମିତିକି ଆମେ କହିବା କେତେ ଗୁଡିଏ ଶବ୍ଦ, ତାର ବର୍ତ୍ତମାନ ଗୋଟେ ଶବ୍ଦର ଅର୍ଥ ଯାହା ଅଛି, କିଛି ବର୍ଷ ପରେ ତାର ଶବ୍ଦର ଅର୍ଥ ମଧ୍ୟ ପାରିପାର୍ଶ୍ୱିକ ପରିସ୍ଥିତି, ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି ନେଇ ଅର୍ଥ ପରିବର୍ତ୍ତନ ହୁଏ। ଯେମିତି ମୁଁ ଗୋଟେ କଥା କହିବି, ଆମର ସମୁଦ୍ରଗୁପ୍ତଙ୍କ ସମୟରେ ଗୋଟେ ଶିଳାଲେଖ ଥିଲା। ସେ ଶିଳାଲେଖରେ ଅଛି ଦେଶରେ କେହି କୃପଣ ନାହାନ୍ତି। ସେଇ ଯୋଉ କୃପଣ ଅର୍ଥ କୁହା ହଉଥିଲା ସେତେବେଳେ, କୃପା ପାତ୍ର, ଯିଏ ଦୟାର ପାତ୍ର ତାକୁ କୁହାହଉଥିଲା କୃପଣ। ଦୟାର ପାତ୍ର ଏଇ ଅର୍ଥରେ କୁହାଯାଉଥିଲା ସେ ଦାରିଦ୍ର୍ୟ ହେଇଥିବ, ଅସହାୟ ହେଇଥିବ, କିମ୍ବା କୌଣସି ଏମିତି ଗୋଟେ ଅସୁବିଧାରେ ସେ ପଡିଛି ଯେମିତିକି ତାକୁ ସାହାଯ୍ୟର ଆବଶ୍ୟକତା ଅଛି। କିନ୍ତୁ ସେ ସମୟରେ ସମୁଦ୍ରଗୁପ୍ତଙ୍କର ରାଜ୍ୟ ଶାସନଟା ଥିଲା ଆମର ସୁବର୍ଣ୍ଣ ଯୁଗ। ତେଣୁ ସେ ସମୟରେ କେହି କୃପାର ପାତ୍ର ନଥିଲେ, ସମସ୍ତେ ଆତ୍ମନିର୍ଭରଶୀଳ ଥିଲେ, ସମସ୍ତେ ସମର୍ଥ ଥିଲେ, ନିଜର ଦାୟିତ୍ୱ ନିଜେ ନେଇପାରୁଥିଲେ, ନିଜ ପରିବାର ଦାୟିତ୍ୱ ନିଜେ ନେଇପାରୁଥିଲେ। ତେଣୁ ସେଠି କୃପାର ପାତ୍ର ଆବଶ୍ୟକ ହଉନଥିଲା, ଯୋଉ ଅର୍ଥରେ କୃପଣ ବ୍ୟବହାର ହଉଥିଲା। ଠିକ ସେମିତି ବୌଦ୍ଧ ଯୁଗରେ ଆମେ ଦେଖିବା, ପାଷାଣ୍ଡ ବୋଲି ଗୋଟେ ଶବ୍ଦ ଅଛି। ଯୋଉ ପାଷାଣ୍ଡର ଅର୍ଥ ସେ ସମୟରେ ପାଷାଣ୍ଡ ଅର୍ଥ ଥିଲା ଧାର୍ମିକ, ବା ଯୋଉମାନେ ବୌଦ୍ଧାଚାର୍ଯ୍ୟ ମାନଙ୍କୁ ପାଷାଣ୍ଡ ବୋଲି କୁହାଯାଉଥିଲା ସେତେବେଳେ। ଦୀର୍ଘ 2000-2500 ପରେ ସେ ଶବ୍ଦଟି ଅର୍ଥ ସଂକୁଚନ ହେଇକି ଆଜି ଆମେ ଯାହାକୁ ପାଷାଣ୍ଡ କହୁଛେ, ସିଏ ଗୋଟେ ବର୍ବର ହେଇଥିବ, ଗୋଟେ ଅସାମାଜିକ ନିଷ୍ଠୁର ଲୋକଟିକୁ ଆମେ ପାଷାଣ୍ଡ ବୋଲି କହୁଛେ। ଠିକ ସେମିତି ଆଉ ଏବେ ପ୍ରଚଳିତ ଅର୍ଥରେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ବେଶୀ ଉଦାହରଣ ଦେବି, ଉଦାହରଣ ଦେବି, ବାସ୍ନା ଶବ୍ଦ। ଏବେ ମଧ୍ୟ କେତେକ ଅଞ୍ଚଳରେ ବାସ୍ନାଟାକୁ କହନ୍ତି ଗନ୍ଧଟାକୁ କହନ୍ତି ବାସ୍ନା। କିନ୍ତୁ ମୂଳରୁ ବାସ୍ନା ଅର୍ଥ ନେଗେଟିଭ ଅର୍ଥରେ, ଗନ୍ଧ ଅର୍ଥରେ ଗ୍ରହଣ କରାଯାଉଥିଲା। କିନ୍ତୁ ଏବେ ଆମେ ଆଜି ଯାହାକୁ ଗନ୍ଧ କହୁଛେ, ଆଉ ଗନ୍ଧଟାକୁ ହିଁ ବାସ୍ନା ବୋଲି କୁହାଯାଉଥିଲା। ଆମେ ଆଜି ଫୁଲର ବାସ୍ନା ଆମେ କହୁଛେ, ପଚା ଗନ୍ଧ, ପଚା ମାଂସରୁ ଗନ୍ଧ ବାହାରେ, ଫୁଲରୁ ବାସ୍ନା ବାହାରେ, ଆମେ ଏଇ ଅର୍ଥରେ ଗ୍ରହଣ କରୁଛେ। କିନ୍ତୁ ଏବେ ମଧ୍ୟ ମୁଁ ଦେଖିଛି, ମୁଁ ଯୋଉ ଅଞ୍ଚଳରେ ବସବାସ କରୁଥିଲି, ସେ ଅଞ୍ଚଳରେ ସେମାନେ ଗନ୍ଧ ଶବ୍ଦଟାକୁ, ଗୋଟେ ଜିନିଷ ଖରାପ ହେଇଗଲା ଏଇଟା ବାସ୍ନା ଦଉଛି ବୋଲି କହିବେ। ଯୋଉଟା ଗନ୍ଧଟାକୁ ବଢିଆ ଗନ୍ଧ, ଭଲ ଗନ୍ଧ ଅଛି ଏମିତି ବ୍ୟବହାର କରୁଥିଲେ ଦେଶୀୟ ଶବ୍ଦରେ, ଶବ୍ଦକୋଷରେ ଏବେ ମଧ୍ୟ ସକ୍ରିୟ ଅଛି। ଆଉ ସେଇ ଅର୍ଥରେ ଆମର ଅହଙ୍କାର ଯାହା କହୁଛନ୍ତି ଅସ୍ମିତାର ଅର୍ଥ ଆଗ ଅହଙ୍କାର ନୁହଁ। ଅସ୍ମିତାର ଅର୍ଥ ସେଇ ମୁଁ ଥିବା ପଣ, ମୁଁ ଯେ ଅଛି, ତାକୁ ଅନ୍ୟମାନଙ୍କ ଆଗରେ ମୁଁ ଯେମିତି ଜାହିର କରିବି ମୁଁ ଅଛି, ମୋର ସ୍ଥିତିଟା, ମୋର ମାନେ ସତ୍ତାଟାକୁ ଅନ୍ୟମାନେ ଯେମିତି ସ୍ୱୀକୃତି ଦିଅନ୍ତୁ ମୁଁ ଅଛି। ଆଉ ମୋର ଅସ୍ମିତାଟା ଯଦି ଲୋପ ହେଇଗଲା ତାହେଲେ ମୋର ଆଉ କିଛି ନାହିଁ। ଯେମିତି ମୁଁ ଯାହା କହିଲି ଅହଙ୍କାର, ଅହଂ ଚେତନା, ଦିଟା ଜିନିଷ। ଅହଙ୍କାରଟା ହଉଛି ଗର୍ବ ଅହଙ୍କାର। ପ୍ରତ୍ୟେକ ମଣିଷର ଯୋଉ ଅହଂ ସତ୍ତାଟା ସମସ୍ତଙ୍କର ଅଛି। ଯଦି ମଣିଷର ଅହଂ ସତ୍ତା ନାହିଁ, ସେ ତାକୁ ମଣିଷ ବୋଲି ଆମେ କହିବାନି। ସେ ମାନେ ତାକୁ କଣ କହିବା, ତାର ମଣିଷତ୍ୱ ନାହିଁ, ମାନେ ସେ କାପୁରୁଷ ବୋଲି ତାକୁ କହିବା, ତାର କିଛି ଦୁର୍ବଳ ପୁରୁଷ ବୋଲି ଆମେ କହିବା। ତେଣୁ ସେଇ ଯୋଉ ଅହଂ ଚେତନାଟା ସମସ୍ତଙ୍କର ରହିଛି। ଅହଂ ଚେତନା ଯେ ପର୍ଯ୍ୟନ୍ତ ଅଛି, ଆମେ ଆଗକୁ ମାଡି ଚାଲିଥିବା, ଆମେ ବଞ୍ଚିକି ଅଛେ, ଆମର ସ୍ଥିତି ଆମେ ଜାହିର କରୁଛେ, ଆମର ସେ ଚେତନାଟା ନିହାତି ଆବଶ୍ୟକ। ଆମ ଭିତରେ ଯଦି ଅହଂ ଚେତନାଟା ନାହିଁ, ତାହେଲେ ଆମେ ମଣିଷ ନୁହଁ ବୋଲି ପରିଗଣିତ ହେବା। ଏଇ ଅର୍ଥରେ ଆପଣ ମାନେ ସବୁ ଗଙ୍ଗାଧର ମେହେରଙ୍କର ଗୋଟେ କବିତା ତ ଆପଣ ସମସ୍ତେ ଜାଣିଥିବେ। ମୋର ସମୟ ଯେହେତୁ
ଯେତିକି ସମୟ ଦେଇଛନ୍ତି ମୁଁ ଯେତିକି ଭାବିଛି କହିପାରିବି କି ନାହିଁ, ତେଣୁ ଡିଟେଲ ନ କହିକି ମୁଁ ଖାଲି ପଦେ ଦି ପଦରେ ସରେଇ ଦଉଛି ଗଙ୍ଗାଧର ମେହେରଙ୍କର କବିତା। ସେ କବିତାରେ ଅଛି ଗୋଟେ ସମସ୍ତେ ଆପଣ ଜାଣିଥିବେ, ଯାହା ପ୍ରସାଦ ତାଙ୍କୁ କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପ୍ରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ଏ ପୃଥିବୀରେ ସେ ଯାହା ଦେଖୁଛନ୍ତି ସବୁ ହଉଛି ସେଇ ଭଗବାନଙ୍କର, ତେଣୁ ତାଙ୍କ ପ୍ରସାଦ ଟା ମୁଁ ତାଙ୍କୁ ଦେଇକି ଅପରାଧ ଅର୍ଜିବି ନାହିଁ। ତେଣୁ ମୁଁ କଣ ଦଉଛି ତାଙ୍କୁ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଗୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ଵ ସମ୍ରାଟ। ସେ କହୁଛନ୍ତି ତ ପ୍ରଥମ ପଦଟା ବୁଝିବାର ଆବଶ୍ୟକତା ନାହିଁ, ଆପଣ ମାନେ ସବୁ ଜାଣିଛନ୍ତି। ସେ ଦ୍ୱିତୀୟ ପଦଟା କଥା କହୁଛି, କେବଳ ମୁଁ କାର, ଦୁନିଆରେ ମୋର କିଛି ନାହିଁ, ସବୁ ଆପଣ ମ୍ୟାଡାମ ତ ଶୁଭୁନି ଶୁଣି ହ୍ୟାଲୋ ହ୍ୟାଲୋ ଶୁଭିଲା ଏବେ ଶୁଭିଲା। ଶୁଭୁଛି ତ? ହଁ ହଁ ଆଜ୍ଞା। ହଁ ନାଇଁ ମୁଁ କିଛି ଟଚ୍ କରିନି, ଯେମିତି ଅଛି। ଯଦି ନ ଶୁଭୁଛି ଆପଣ ସେପଟେ କଣ ହ୍ୟାଣ୍ଡେଲ କରିବେ, ମୁଁ କିଛି ଟଚ୍ କରିନି, ଥୁଆଇଛି ଏଇ ଯୋଉ ମୋବାଇଲ ଟା। ହଁ ତେଣୁ ସେ କହୁଛନ୍ତି ମୁଁ କାର, ମୋର ଯୋଉ ଗୁରୁ ଆଉ ତମେ ସେଇଟା ଅସ୍ମିତାର ଗୋଟେ ଭାଗଟା, ଯାହାକୁ ଆଜିକାଲି ସମସ୍ତେ କହୁଛନ୍ତି ଅସ୍ମିତା ଅର୍ଥ ଅହଙ୍କାର, କିନ୍ତୁ ଅସ୍ମିତା ଅହଙ୍କାର ଅର୍ଥ ବ୍ୟବହୃତ ହଉନାହିଁ। ଅଛି ଉଦାହରଣ ଗୁଡା କହିବି। ମଣିଷ ଯୋଗ ସାଧନା, ଯୋଗ ସାଧନା ସେଥିରେ ବାଧକ ହବ, କାରଣ ସମାଧି ସମାଧି ଯୋଗଟା, ସମାଧି ଯୋଗରେ ମଣିଷ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନ ପାଖରେ ମିଶେଇ ଦିଏ, ସେଥିରେ ତାର ନିଜସ୍ୱ କିଛି ନଥାଏ। ଯଦି ସେଇ ଭିତରେ ତାର ଅସ୍ମିତା ଭାବଟା ରହିଲା, ଅହଂଚେତନାଟା ରହିଲା, ମୁଁ ପଣଟା ରହିଲା, ତାହେଲେ ସେ ଭଗବାନଙ୍କୁ ଭଲ ଭାବରେ ପାଇପାରିବ ନାହିଁ। ସେଇ ହେତୁ ସମସ୍ତେ ଆମର ପତଞ୍ଜଳି ଯୋଗ ସାଧନାରେ ଅଛି, ତମେ ଅସ୍ମିତା ଭାବଟାକୁ ସମ୍ପୂର୍ଣ୍ଣ ଭାବରେ ବିଲୀନ କରିଦେ। ଏଇଟା ହଉଛି ଆଧ୍ୟାତ୍ମିକର କଥା। ତାପରେ ମୁଁ ସାମାଜିକ କଥା କହିବି। ଯୋଉ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଜାଣିଥିବେ, ଆମର ବୈଷ୍ଣବ ଧର୍ମରେ ଯାହା ଅଛି, ସେ ସବୁବେଳେ ନିଜକୁ ତୃଣା ଦପି ସୁନିଚେନ, ଯୋଉ ଆଧ୍ୟାତ୍ମିକ ଦର୍ଶନରେ ବା ଆଧ୍ୟାତ୍ମିକ ଆଧ୍ୟାତ୍ମିକତା ଅନୁସାରେ ଅସ୍ମିତା ଟା ସବୁବେଳେ ନେଗେଟିଭ ଅର୍ଥରେ ସେମାନେ ଗ୍ରହଣ କରନ୍ତି। ଆଉ ମୋ ଭିତରେ ଯୋଉ ମୁଁ ପଣଟା ଅଛି, ସେ ମୁଁ ପଣଟା ସବୁବେଳେ ନମ୍ର ହେଇକି ରହୁ, ବିନୟ ହେଇକି ରହୁ। ଯେମିତି କିି ବୈଷ୍ଣବ ଶାସ୍ତ୍ର ଯାହା କୁହାହଉଛି, ତୃଣା ଦପି ସୁନିଚେନ, ତୃଣ ଠାରୁ ମଧ୍ୟ ମତେ ଆହୁରି ଛୋଟ ଭଳି ଛୋଟ ଭାବନା ଟା ମତେ ଦିଅ, ମୁଁ ସେ ଛୋଟ ହେଇକି ରହିବି। ଯେମିତି ଆମେ ଆପଣମାନେ ସବୁ ଶବ୍ଦଟା ଶୁଣିଥିବେ, ବୈଷ୍ଣବ ପରି ବିନୟୀ, ମାନେ ବୈଷ୍ଣବ ପରି ବିନୟୀ, ବୈଷ୍ଣବ ମାନେ ଯେମିତି ବିନୟ ହେଇକି ରହନ୍ତି, ସେମିତି ବିନୟ ହେଇକି ରହିବେ। କିନ୍ତୁ ଆଜିର ସମାଜରେ ଯୋଉ ସାମାଜିକ କହୁନି, ସେମାନେ ବିନୟ ହେଇକି ରହିବା ପାଇଁ ଚାହୁଁନାହାନ୍ତି। ସେମାନେ ତ ନିଜର ଦାବି, ନିଜର ଅଧିକାର ସାବ୍ୟସ୍ତ କରିବା, ସେଟା ପର ପର୍ଯ୍ୟାୟକୁ ଆସିବି। ଆଉ ଗୋଟେ କଥା ମୁଁ କହିବି ଏଠି, ଯେମିତି ସେଇ ବୈଷ୍ଣବ ଶାସ୍ତ୍ରରେ ଆଉ ଗୋଟେ କଥା, ଯୋଉ ଅସ୍ମିତାର, ଯେମିତି ଅସ୍ମିତାଟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦିଅନ୍ତି। ସେ ବିଦଗ୍ଧ ଚିନ୍ତାମଣିରେ ଆମର ଯୋଉ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ଓଷା ଧିସ ନନ ହେ ଡାକୁଛି ପାଦ ଧରି, ଓ କରିବି ଦାସୀ ଡାକିଲେ କିଶୋରୀ। ସିଏ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ ତ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଯିଏ ଯୋଉ ଦାସୀ ବା ଶ୍ରୀକୃଷ୍ଣଙ୍କର ଯିଏ ପ୍ରେମିକା ଆମ ରାଧା, ରାଧା ଯଦି ମତେ ଦାସୀ ବୋଲି ଡାକିବ, ସେ ପୁରୁଷ କଣଟା, କେବଳ ନାରୀ ମାନେ ଦାସୀ ବୋଲି କହୁନାହାନ୍ତି। ସେ ଗୋଟେ ସମୟ ଥିଲା ଯୋଉ ପୁରୁଷ ମାନେ ମଧ୍ୟ ନିଜକୁ ଏତେ ନ୍ୟୁନ କରିଥିଲେ, ସେ ପର୍ଯ୍ୟାୟ ପରେ ପରେ ଆସିବି। ପ୍ରତାପ ରୁଦ୍ର ଦେବଙ୍କର ସମୟ, ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରରେ ଭଲ ମାନେ ବହୁତ ଦୁଃଖ ଯନ୍ତ୍ରଣା ଭୋଗିଲେ। ଆପଣ ଜାଣିଥିବେ ତାଙ୍କର ଯୋଉ ଝିଅ ଜଗତ ମୋହିନୀ, ଟିକେ ଟିକେ କ୍ଲୁପ୍ତରେ ମୁଁ କହିବି, କାରଣ ସମୟ ତ ବୋଧେ ଲାଗୁଛି ଅଣ୍ଟିବନି ମତେ। ଯୋଉ ତାଙ୍କର ଯୋଉ ଯେତେବେଳେ ଦୀର୍ଘ 12-14 ବର୍ଷ କାଳ ସୀମାନ୍ତରେ କୃଷ୍ଣଦେବ ରାୟଙ୍କ ସହ ସେ ଯୁଦ୍ଧ କଲେ, ଆଉ ସେ ଯୁଦ୍ଧରେ ବିଭିନ୍ନ ପ୍ରକାର ଖାଦ୍ୟର ଅଭାବ ପଡିଲା, ତାପରେ କିଛିଟା ବିଶ୍ୱାସଘାତକତାର ବି ମଧ୍ୟ ସେ ଶିକାର ହେଲେ। ସେମିତି ବିଶ୍ୱାସଘାତକତାର ଶିକାର ହେଇ ତାଙ୍କର ପୁଅ ବୀରଭଦ୍ର
ସିଏ ଆରେ ତାକୁ ବନ୍ଦୀ ହେଲେ। ବନ୍ଦୀ ହେଲା ପରେ ସେଇଠି କୃଷ୍ଣଦେବରାୟ ଯେତେବେଳେ 12-14 ବର୍ଷ କାଳ ଓଡିଆ ଜାତିର ଯୋଉ ଅସ୍ମିତା, ସେତେବେଳେ ମଧ୍ୟ ଓଡିଆ ଜାତିର ଅସ୍ମିତା ଥିଲା, ସେମାନେ ଯୁଦ୍ଧ କରୁଥିଲେ, ତାଙ୍କ ଭିତରେ ଯୋଉ ସାହସ ସାମର୍ଥ୍ୟ ଥିଲା, ଭଲ ଭାବରେ ସେ ପ୍ରତିପାଦିତ କରୁଥିଲେ, କାହାକୁ ଡରୁ ନଥିଲା। ଆମେ ତ କଳିଙ୍ଗ ପରେ ପରେ ସେ ଅଶୋକ କଳିଙ୍ଗ କଥା ବି ଆସିବ, ଆଲୋଚନାକୁ ଆସିବ। ତେଣୁ ସେ ଯେତେବେଳେ ପୁଅ ରାଜସଭାରେ ରାଜ ଦରବାରରେ ତାକୁ ଆହୁରି ଅପମାନିତ କରିବା ପାଇଁ ତାକୁ ଯୁଦ୍ଧ, ଗୋଟେ ସାଧାରଣ ଲୋକ ସହ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦିଆଗଲା। ସେ ବୀରଭଦ୍ର କହିଲେ, ମୁଁ ଯଦି ଯୁଦ୍ଧ କରିବି, ମତେ ମୋ ସମକକ୍ଷ ଯୋଦ୍ଧା ଦିଅ, ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ଯୁଦ୍ଧ କରିବି ନାହିଁ। ଏଇଟା ହଉଛି ତାଙ୍କର ଅସ୍ମିତା। ଅସ୍ମିତାର କଣ, ଓଡିଆ ଅସ୍ମିତାର କଣ। ତେଣୁ ଯେତେବେଳେ ତାକୁ ତଥାପି ରାଜା, ଯେହେତୁ ସେ ବନ୍ଦୀ, ରାଜା ତଥାପି ତାକୁ ବାଧ୍ୟ କରିଛନ୍ତି, ସେତେବେଳେ ସେ ନିଜ ଅଣ୍ଟାରୁ ଗୋଟେ ଛୁରୀଟେ ବାହାର କରିକି ଆତ୍ମହତ୍ୟା କରିଦେଇଛନ୍ତି। ତେଣୁ ସିଏ ହେଲା, ସେ ତ ଗୋଟେ କଥା। ତାପରେ ପରେ ଯେତେବେଳେ କୂଟ ଚକ୍ରାନ୍ତର ଶିକାର ହେଇକି ସେ ହାରି ଯାଉଛନ୍ତି, ତାଙ୍କର ଝିଅ ଜଗନ୍ମୋହିନୀ, ସେ ମଧ୍ୟ ସନ୍ଧିର ସର୍ତ୍ତ ଅନୁସାରେ ତାଙ୍କୁ କୃଷ୍ଣଦେବରାୟଙ୍କୁ ବିବାହ ଦିଆଯାଉଛି। ସିଏ ଯୋଉ ଭାଇର ଏଇ ଯୋଉ ଅବସ୍ଥା ସିଏ ଭଲ ଭାବରେ ଅନୁଭବ କରୁଛନ୍ତି। ବାପାଙ୍କୁ ଯେ କୂଟ ଚକ୍ରାନ୍ତ କରିକି ହରେଇ ଦିଆଯାଇଛି, ସେଇଟା ବି ସେ ଅନୁଭବ କରିଛନ୍ତି। ସେଇଥିପାଇଁ ସିଏ ସେତେବେଳେ ତାଙ୍କର ଯୋଉ କୃଷ୍ଣଦେବରାୟଙ୍କ ସହ ବିବାହ ପରେ ପ୍ରଥମ ରାତ୍ରି ଯାହା ଓଡିଆର ରାଜକନ୍ୟା ମାନେ ସେତେବେଳେ ଗୋଟେ ଗହଣା ପିନ୍ଧୁଥିଲେ, ଅଣ୍ଟାରେ ପିନ୍ଧୁଥିଲେ ଓଡିଆଣୀ, ସେ ଓଡିଆଣୀ ଭିତରେ ଗୋଟେ ଛୁରୀ ଥାଏ। ତେଣୁ ସିଏ ପ୍ରଥମେ କୃଷ୍ଣଦେବରାୟ ଯେତେବେଳେ ପ୍ରେମ ସମ୍ଭାଷଣ କରିବା ପାଇଁ ଆସିଛନ୍ତି, ସିଏ ସେତିକି ବେଳେ ତାଙ୍କ ଅଣ୍ଟାରୁ ସେ ଛୁରୀଟା, ଓଡିଆଣୀଟା ବାହାର କରି ତାଙ୍କୁ ଆକ୍ରମଣ କରିବା ପାଇଁ ବାହାର। ସେଟା ସେ ସଫଳ ହେଇନାହାନ୍ତି, କିନ୍ତୁ ଧରା ପଡିଗଲେ। କୃଷ୍ଣଦେବରାୟ ଆତ୍ମରକ୍ଷା କରିଦେଲେ, କିନ୍ତୁ ଜୀବନ ସାରା ତାକୁ ଗୋଟେ ଅଲଗା ନିଜର ପତ୍ନୀତ୍ୱ ବା ରାଣୀ କରିକି ସେ ରଖିନାହାନ୍ତି। ତାକୁ ଅଲଗା ଜାଗାରେ, ଯୋଉ ମଳୟକୁଟ ପର୍ବତ, ଯାହାକି କ୍ରିଷ୍ଣାବେଣୀରେ ସନ୍ଧ୍ୟା ସୁରେନ୍ଦ୍ର ମହାନ୍ତି ଗୋଟେ ଐତିହାସିକ ଉପନ୍ୟାସ, ସେ ଭିତରେ ଅଛି। ମଳୟକୁଟ ପର୍ବତ, ଯୋଉଠି କୃଷ୍ଣଦେବରାୟଙ୍କର ଯୋଉ ରକ୍ଷିତା ମାନେ ଥାନ୍ତି, ସେଇଠି ରଖିଲେ। ଏଇ ଯୋଉ ଅପମାନ, ଏଇ ଯୋଉ ଦୁଃଖ, ଏଇ ଯୋଉ ଯନ୍ତ୍ରଣା ପ୍ରତାପରୁଦ୍ର ଦେବଙ୍କର, ତାପରେ ସିଏ ଯୁଦ୍ଧଟା ଛାଡିଦେଲେ, ଛାଡି ଦେଇକି ବୈଷ୍ଣବ ଧର୍ମ ଗ୍ରହଣ କରିଦେଲେ। ଆଉ ଯୋଉ ମୁହୂର୍ତ୍ତରୁ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି, ତାପରଠୁ ଓଡିଆ ମାନଙ୍କର ଯୋଉ ଅସ୍ମିତା, ସେ ଅସ୍ମିତାଟା ଧୀରେ ଧୀରେ ଅବଲୁପ୍ତ ହେଇଗଲା। ସେମାନେ ଆଉ ଥରେ ଏଇ ଯୋଉ ବୈଷ୍ଣବ ଧର୍ମ ସମସ୍ତେ ଗ୍ରହଣ କଲେ। ଯୋଉ ତୃଣାଦପି ସୁନିଚେନ ସମସ୍ତେ ହେଇଗଲେ। ସେ ତ ଗୋଟେ, ଯାହାକୁ ଆମେ ପ୍ରତାପରୁଦ୍ର ଦେବଙ୍କୁ ସମସ୍ତେ ନିନ୍ଦିତ ଗଜପତି ବୋଲି କହୁଛନ୍ତି, ସେ ଗୋଟେ କଥା। ତାପରେ ମୁଁ ଆସିବି ସେଇ ଆଧ୍ୟାତ୍ମିକ ଦିଗର, ଯୋଉ ବୈଷ୍ଣବ ଧର୍ମରେ ଯୋଉ ଏତେ ଯୋଉ ନ୍ୟୁନ ଭାବ କାହିଁ ଓଡିଆ ମାନେ ସବୁ ହେଲେ, ରାଜା ବି ହେଲେ। ସେ ଚାରି ପ୍ରକାର ଭକ୍ତି ସେ ଆମର ରହିଛି ବୈଷ୍ଣବ ଧର୍ମରେ, ଯାହାକି ହଉଛି ସାରୂପ୍ୟ ଭକ୍ତି, ଆଉ ଗୋଟେ ହଉଛି ଆମର ସାମୀପ୍ୟ ଭକ୍ତି, ସାଲୁପ୍ୟ ଭକ୍ତି, ଆଉ ସାଯୁଜ୍ୟ ଭକ୍ତି। ଏଇ ଭିତରେ ଯୋଉ ଚାରିଟା ଭକ୍ତି ଅଛି, ଯୋଉ ଅସ୍ମିତାଟା ହଉଛି ଯେତେବେଳେ ଆମେ ସାରୂପ୍ୟ ଭକ୍ତି ପାଖକୁ ଚିନ୍ତା ଆସିବା, ସେ ଭିତରେ ଅସ୍ମିତାଟା ସମ୍ପୂର୍ଣ୍ଣ ଭାବରେ ଯାହା ଇଷ୍ଟ ଦେବତା ଯିଏ ହେଇଥିବ, ସେ ତାଙ୍କ ଭଳି ଭକ୍ତି ଭାବରେ ଏମିତି ତଲ୍ଲୀନ ହେଇଯାନ୍ତି, ସେଇଭଳି ଦିଶନ୍ତି। ଯେମିତି ଆମର ଯାହା କଥା ଅଛି, ଜୟ ବିଜୟ, ବିଷ୍ଣୁଙ୍କର ଯିଏ ଦ୍ୱାରପାଳ ଜୟ ବିଜୟ, ତାଙ୍କର ଚେହେରା ବିଷ୍ଣୁଙ୍କ ଭଳି ଚେହେରା, କାରଣ ସିଏ ଏତେ ଭକ୍ତ, ଏତେ ବଡ ଭକ୍ତ ସେମାନେ, ତାଙ୍କର ସାରୂପ୍ୟ ଭକ୍ତି ଆସିଯାଇଛି ତାଙ୍କ ଭିତରେ। ଯେମିତି ଆପଣ ଜାଣିଥିବେ, ମହାଭାରତର ଗୋଟେ କଥା, ଗଙ୍ଗା ଯୋଉ ବିବାହ କଲେ ଶାନ୍ତନୁକୁ, ସେ ଗୋଟେ ବଳପୂର୍ବକ ବିବାହ କଲା ଭଳିଆ ହେଲା। କାରଣ ଗଙ୍ଗା ଚାହିଁଥିଲେ, ଇଚ୍ଛା କରିଥିଲେ ସେ ଶିବଙ୍କୁ ବିବାହ କରିବେ ବୋଲିକି ତପସ୍ୟାରେ ଥିଲେ। କିନ୍ତୁ ଥରେ ତପସ୍ୟା କରିଥିବା ସମୟରେ, ତ ଗୁଡାଏ କଥା ମୁଁ ସେଗୁଡା କହୁନି, ମୁଁ ଖାଲି ଟିକେ କହିଦଉଛି। ତପସ୍ୟା କରୁଥିବା ସମୟରେ ସେ ଦେଖିଲେ ଆକାଶରେ ଶିବ ଆସୁଛନ୍ତି। ତେଣୁ ଶିବ ଯେତେବେଳେ ତାଙ୍କୁ ତାଙ୍କ ପିତା ମଧ୍ୟ ବିବାହ କରିଦେଲେ। କିନ୍ତୁ ଯେତେବେଳେ ବେଦୀରେ ବସିଛନ୍ତି, ସିଧା ତାଙ୍କର ଗୋତ୍ର କଥା ସବୁ କହିଦଉଛନ୍ତି। ମାନ୍ଧାତା, ତାଙ୍କର ଯୋଉ ମାନ୍ଧାତା ବଂଶ ସବୁ କଥା ସେଇଠି କହୁଛନ୍ତି। ତେଣୁ ପଚାରିଲା ବେଳକୁ, ନାଇଁ ତ ମୁଁ ଶିବ ନୁହଁ, ତମେ କିଏ କହିଲା ମୁଁ ଶିବ? ଶାନ୍ତନୁ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତାଙ୍କୁ ଶିବ ଧର୍ମରେ ବିବାହ କରାଯାଏ। ତେଣୁ ସେ ସେଇ ଯୋଉ ସାରୂପ୍ୟ ଭକ୍ତି କଥା ମୁଁ କହୁଛି, ସେଇ ରୂପ ଇଏ ଗୋଟେ ସାରୂପ୍ୟ ଭକ୍ତିର ଗୋଟେ ଉଦାହରଣ। ତାପରେ ଆଉ ଗୋଟେ ତାଙ୍କର ଅଛି, ଯୋଉ ଅସ୍ମିତାଟା ସେଇଠି ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଲୀନ ହେଇଯାଏ। ଦେଖେ ଅସ୍ମିତା ଭାବଟା ରୁହେ ନାହିଁ। ତାପରେ ସେମିତି ସାରୂପ୍ୟ, ସେ ପୋକଟେ କଣ କରେ, ସେ ଗୋଟେ ଘର କରେ, ଘର ଅଧା କରିଥିବ, ଆପଣ ଦେଖିଥିବେ ସମସ୍ତେ, ତାର ଛୋଟ ଛୋଟ ପର ଥିବ,
ଗୋଟେ ମୟୂର କଣ୍ଠ ଭଳିଆ ତାର କଲର ରଙ୍ଗ ଥିବ। ସେ ଗୋଟେ ଗ୍ରୀନ ପୋକଟିକୁ ଧରିକି ଆଣିକି ସେ ଯୋଉ ଘରଟେ କରିଥାଏ ସେ ଘର ଭିତରେ ହଉ ସେଟା ଭର୍ତ୍ତି କରିଦବ ପୋକଟାକୁ। ଆଉ ହ୍ୟାଲୋ। ଅଧଘଣ୍ଟା ହଁ ଲାଗିଲା। କହୁଛନ୍ତି କି କହୁଛନ୍ତି କିଛି? ହଁ ଠିକ ଅଛି। ଆଉ ସେଇ ଯୋଉ ପୋକଟାକୁ ସେ ଆଣି ଭର୍ତ୍ତି କରିଦିଏ, ତାପରେ ସେ ଘରଟାକୁ ବନ୍ଦ କରିଦିଏ। କିଛି ଦିନ ପରେ ପୋକଟାକୁ ସେ ଖାଇଦିଏ। ଖାଇଦେଲା ପରେ ନିଜେ ସେଇ ପୋକ ଭଳିଆ ହେଇଯାଏ। ପୋକ ଭଳି ହେଇଯାଇକି ସେ ଯେତେବେଳେ ପୋକ ରୂପଟା ସେ ନେଇଯାଏ, ତାପରେ ସେ ବାହାରକୁ ବାହାରିବ। ସେଇଟା ହଉଛି ଆମର ଯୋଉ ସାଲୁ ସବୁ ଅଛି ଆମର ବୈଷ୍ଣବ ଶାସ୍ତ୍ରରେ, ଏଇ ଜିନିଷଟା ସବୁ ଅଛି। ତାକୁ କୁମ୍ଭୀଳକ ପୋକ ବୋଲି କୁହାଯାଏ। ସାଧାରଣ ଅକ୍ଷରରେ ଆମେ କୁମ୍ଭାରିଆ ପୋକ କୁହା, ଆପଣ ସବୁ ଦେଖିଥିବେ ସେ ଜିନିଷଟା। ଏଇଟା ହଉଛି ଆମର ଅସ୍ମିତାଟାକୁ ଯେମିତି ଆମେ ବିଳୀନ କରିଦଉଛେ, ସମ୍ପୂର୍ଣ୍ଣ ଭାବରେ ଲୋପ କରିଦଉଛେ, ଏଇଟା ହଉଛି ତାର ଆଧ୍ୟାତ୍ମିକ କଥା। ତାପରେ ଆଉ ଗୋଟେ କଥା ଆମେ ତତ୍ତ୍ୱମସୀ, ଏଇଟା ମଧ୍ୟ ଆମର ଆଧ୍ୟାତ୍ମିକ ଦର୍ଶନ। ଆମର ବ୍ରହ୍ମତତ୍ତ୍ୱବିତ୍ ମାନେ ସେ ତତ୍ତ୍ୱମସୀ କଥା କହନ୍ତି। ତତ୍ତ୍ୱ ତ୍ୱମ୍ ଅସି, ଯୋଉ ତତ୍ତ୍ୱ ମାନେ ତମେ ସେହି ଅଟ। ଭଗବାନ କୁହାହଉଛି ତମେ ହଉଛ ସବୁ, ତମେ ସେଇ ମାନେ ଯେମିତି କୁହାଯାଏ ଅହମ୍ ବ୍ରହ୍ମସ୍ମି, ମୁଁ ବି ଯାହା ତମେ ବି ସେଇଆ। ଅହମ୍ ବ୍ରହ୍ମ, ନିଜକୁ ବ୍ରହ୍ମ ବୋଲି ଭାବନ୍ତି। ଗୋଟେ ସାଲୁକ୍ୟ, ନିଜକୁ ଲୋପ କରିଦିଅନ୍ତି ଭଗବାନଙ୍କ ଭିତରେ। ସାଯୁଜ୍ୟ, ଏଇଟା ସାଲୋପ ନୁହେଁ ତ ସାଯୁଜ୍ୟ, ତାଙ୍କ ସହ ଯୋଗ କରିଦିଅନ୍ତି। ତାପରେ ସାମିପ୍ୟ ଭକ୍ତି ମଧ୍ୟ ସେମିତି। ସେଗୁଡା ସବୁ ଅସ୍ମିତାର ଗୋଟେ ଗୋଟେ ଅଂଶ। କାରଣ ଅସ୍ମିତାର ଗୋଟେ ଗୋଟେ ଯୋଉ ବିଭାଗ ଏଗୁଡା ସବୁ ଆଧ୍ୟାତ୍ମିକ ଦର୍ଶନ କଥା। ତ ଆମେ ତ ଜାଣିଛେ ବିବେକାନନ୍ଦ ସବୁବେଳେ ଅହଂ ବ୍ରହ୍ମ ଅହଂ ଯୋଉ ଶିବହମ୍ ବୋଲି କହୁଥିଲେ। ସେ ନିଜକୁ ସବୁବେଳେ ଶିବଙ୍କ ଭିତରେ ଆଉ ତାଙ୍କ ଭିତରେ ସେ କିଛି ତଫାତ ଦେଖୁନଥିଲେ। ଏମିତି ଅନେକ ଏବେ ସବୁ ଯୋଉ ଆଧ୍ୟାତ୍ମିକ ଗୁରୁ ମାନେ, ଆମେ ବେଳେ ବେଳେ ଭାବୁ ସେମାନେ କେମିତି ନିଜକୁ ଭଗବାନ ବୋଲି କହୁଛନ୍ତି, ତାଙ୍କୁ ମଧ୍ୟ ସମାଲୋଚନା ହୁଏ। ତ ପ୍ରକୃତରେ ଯୋଉମାନେ ତତ୍ତ୍ୱବିତ୍ ମାନେ, ଯୋଉମାନେ ପ୍ରକୃତରେ ନିଜକୁ ଭଗବାନ ବୋଲି କହୁଛନ୍ତି, ତାଙ୍କ ଭିତରେ ମଧ୍ୟ ଏଇଭଳି ତାଙ୍କର ଅସ୍ମିତାଟା ଲୋପ ପାଇ ଯାଇଥାଏ। ଏ ଯୋଉ ସାଯୁଜ୍ୟ ଭକ୍ତି ହଉ, ସାମିପ୍ୟ ଭକ୍ତି ହଉ, ସାଲୁକ୍ୟ ଭକ୍ତି ହଉ, କି ସାରୂପ୍ୟ ଭକ୍ତି ହଉ, ସେଇ ଭକ୍ତି ଭିତରୁ କୋଉ ଗୋଟେ ଭକ୍ତି ତାଙ୍କ ଭିତରେ ଏତେ ପରିମାଣରେ ଶକ୍ତିଶାଳୀ ହେଇଯାଇଥାଏ ଯେ ସେ ନିଜକୁ ଭୁଲି ଯାଇଥାନ୍ତି, ନିଜକୁ ଭଗବାନ ବୋଲି କହିଥାନ୍ତି। ଆଉ ତାପରେ ଯୋଉମାନେ ଡୁପ୍ଲିକେଟ ବାବା ମାନେ, ତ ସେଇଟା ଅଲଗା କଥା। ଯୋଉମାନେ କେବଳ ବ୍ୟବସାୟ ଅର୍ଥ ଉପାର୍ଜନ ଅର୍ଥରେ ସେମାନେ ଲୋକମାନଙ୍କୁ ଠକନ୍ତି, ସେଇଟା ଅଲଗା କଥା। ଯାହା ପ୍ରଶ୍ନ ମତେ ଟିକେ ପଛେ ପଚାରିବେ, ମୁଁ କହିସାରେ, ମୋର ତ ବକ୍ତବ୍ୟ ଆହୁରି ଅଛି ସମୟ। ତେଣୁ ସିଏ ହେଲା ଗୋଟେ କଥା। ତାପରେ ଆଉ ଗୋଟେ ଅସ୍ମିତା କଥା ମୁଁ କହିବି। ଚୈତନ୍ୟ, ଯୋଉଟା ଦିଗନ୍ତ କଥା ଗୁଡା ଆପଣ ମାନେ ସମସ୍ତେ ଜାଣିଥିବେ। ଆମେ ଯେତେବେଳେ ପୁରୀ ଯାଉ, ସମସ୍ତେ ସେ ଯୋଉ ଗରୁଡ ସ୍ତମ୍ଭ ପାଖରେ ଆମକୁ ସବୁ ଦେଖାନ୍ତି, ଏଇଠି ଚୈତନ୍ୟ ଲୀନ ହେଇଯାଇଛି। ଆମମାନଙ୍କର ବିଶ୍ୱାସ, ଅନେକଙ୍କର ବିଶ୍ୱାସ, ଜଗନ୍ନାଥଙ୍କ ଭିତରେ ଲୋପ ହେଇଯାଇଥିଲେ ଚୈତନ୍ୟ। ସବୁଦିନ ଠିଆ ହଉଥିଲେ, ସେଇଠି ଠିଆ ହେବା ସମୟରେ ଥରେ ସେଇଠି ଲୀନ ହେଇଯାଏ। କାରଣ ଚୈତନ୍ୟଙ୍କର ଶବ ଏ ପର୍ଯ୍ୟନ୍ତ ମିଳିନାହିଁ, କି ସେ ସମୟରେ ମଧ୍ୟ ମିଳିନଥିଲା। ସେ ତା ପଛରେ ତ ଗୁଡାଏ କଥା ଅଛି, ମୁଁ ସେ ପର୍ଯ୍ୟନ୍ତ ଯିବିନି। କିନ୍ତୁ ଆମର ଏଇ ଯୋଉ ଚାରିଟା ଭକ୍ତି ଭିତରୁ ସେ ଗୋଟେ ଭକ୍ତି ଭିତରେ ଲୋପ ହେଇଗଲେ ଜଗନ୍ନାଥଙ୍କ ଭିତରେ ବୋଲି ସେଇଟା କୁହାହଉଥିଲା। ତାପରେ ଆମେ ଆସିବା ଆଉ ଟିକେ ଆଗକୁ ଆସିବା, ଅସ୍ମିତା ଶବ୍ଦଟା କେମିତି ଆମର ସାହିତ୍ୟକୁ ଆସିଲା। ସାହିତ୍ୟକୁ ଆସିଲା ଆମର ରାଧାନାଥ ରାୟଙ୍କ କଥା ସମସ୍ତେ ଜାଣିଥିବେ। ରାଧାନାଥ ରାୟ ତାଙ୍କର ଚିଲିକା କାବ୍ୟ ଲେଖିଛନ୍ତି। ଚିଲିକା କାବ୍ୟ ଯେତେବେଳେ ସେ ଲେଖିଲା ବେଳକୁ ସେତେବେଳେ ଯେହେତୁ ସେ ଶିକ୍ଷା ବିଭାଗର ଥିଲେ, ଆମର ଭାରତ ବର୍ଷ ସେ ବୁଲିଥିଲେ। ବୁଲିବା ଭିତରେ ସେ ଗୁଡାଏ ଯୋଉ ଜାଗା ସେ ପରିଭ୍ରମଣ କରିଛନ୍ତି, ସେସବୁ ଆସି ପହଞ୍ଚୁଛନ୍ତି ଚିଲିକା ପାଖରେ। ତେଣୁ ଚିଲିକା ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ସିଏ ସେଇଠି ଚିଲିକାକୁ ଦେଖି, ତା ପୂର୍ବରୁ ସେ ହିମାଳୟ ଦେଖିଛନ୍ତି, ରାଜସ୍ଥାନର ଯୋଉ ମରୁଭୂମି ତାକୁ ବି ଦେଖିଛନ୍ତି। ଯୋଉ ଆମର ଯୋଉ ରେବା ଦେଇ ଲମ୍ପ କେହି କହୁଛନ୍ତି କିଛି, ମତେ କିଛି କହୁଛନ୍ତି କି? ସେଇଟା ଯୋଉ ଭୈରବ ଆରବେ ରେବା ଦେଇ ଲମ୍ପ ଜନମାୟ ଜନ ମାନସ ପ୍ରଥମ ତାପରେ ଯେତେବେଳେ ହିମାଳୟକୁ ଦେଖିଛନ୍ତି, ସେଠି ମଧ୍ୟ ସେ ଭୟଭୀତ ହେଇଯାଇଛନ୍ତି। ଭୟଭୀତ ହେଇଯାଇଛି ସମ୍ପର୍କରେ ସେ ମଧ୍ୟ କିଛି ଲେଖିଛନ୍ତି। ଖଳ ସୌରଭରେ ତାରକା ଦେଶନ ଅସ୍ମିତା ବିସ୍ମୟ ଫେରି ସେଉଠୁ ହିଁ
प्रथमे आमे पाइबा जो आदि रूप शब्दटे साहित्यिक शब्दटे से सप्ताह गला से भावे जो हिमालय पाखे गुरु प्राय ताकू करूथिली भीति सखी प्राय तोते स्मरुथिली नीति जो तापर से कहउचंती आत्मविस्मृति बुड़े ना मन तापर स्निग्ध रूप तोर चित्त उल्लासक सुमधुर दैत भावर उद्योतक मान से कहते चिलिया पाख जो से आसुच्च हिमालय पाखे जो से ठिया होती हिमालय जो भयंकर रूप कि अन्य देश जो अन्य भयंकर प्रकृतिर जो भयंकर रूप भैरव रूप से निजत्व हर अस्मिता हाँ कटी लगी हेलो ନାଇଁ ନାଇଁ ମ୍ୟାଡାମ ଅଛନ୍ତି हाँ ये ମଝିରେ कौन ଟିକେ उड़ी ଟିକେ गला मोर ସାଉଣ୍ଡ स्क्रीन पळेला तो मु भाई उड़ी गला इकन ମଝିରେ तो ଟିକେ से ଟିକେ जो କିନ୍ତୁ ସାଉଣ୍ଡ ଟା ଟିକେ ପ୍ରୋବ୍ଲେମ ହଉଛି ନହେଲେ ଅଛନ୍ତି ନାଇଁ ମୁଁ ଯୋଉଠି ବାହାରଟା ବାହାରେ ହଁ ହଁ ଟିକେ ମଝିରେ ମଝିରେ କଟି ଯାଉଛନ୍ତି କିନ୍ତୁ ଶୁଭୁଛି ପୁରା ଏପଟେ ନେଟୱାର୍କ ଟିକେ ସ୍ଲୋ ଅଛି। कटे चालती ना किसी असुविधा नहीं तेणु से जो आम ये अच्छी स्लो ठीक अच्छे मुझे कहूँ जी न शुभ कौन कर शुभ मत फोन कहदेले मुझे सजा ये जो असुविधा कथा चिलिका पाख जाऊँगी चिलिका कहते सखी प्राय तोते स्मरुथि नहीं सुमधुर पाखे तो मुझे आसी पहुँची भाव मु भी अच्छी तू भी अच्छी यहाँ जो मोर अस्मिता सुरक्षित मु ते भी देख पार कि जो हिमालय पाखक जाइए हिमालय पाखे मोर अस्मिता निमग्न हो जाता अस्मिता अनुभव कर भय भय पाई जाइए आसला आम अस्मिता शब्द तापर आउ कि दिन पर तो अस्मिता शब्द तो जहाँ कि आसला सुदर्शन आचार्य आम ब्रह्मपुर यूनिभर्सिटी जने मोर से गाइड थे विद्वान प्रोफेसर जने सी गोटे लिखिले उपेन्द्र भंज साहित्य उत्कल अस्मिता यही संपर्क गोटे बहीटे स्वतंत्र भाव से आलोचना करते से देखिए से तो समस्ते सृष्टि करते गोटे गोटे प्रतिस्पर्धी साहित्य जोटा कहार संस्कृतर प्रतिस्पर्धी साहित्य सबू भाषा गुड़ाक संपूर्ण भाव में क्लिष्ट थिला आ संस्कृत भाषा बेस लेखा होता से समय आमर सिद्धार्थ दर्पण आप जानते पठाणी सामंतर सिद्धार्थ दर्पण संस्कृत कविता आकार लिखाई आ विश्वनाथ कविराज साहित्य दर्पण ग्रामार ग्रामारटा कवितार लिखाई कि भितर ओडिशार कथा किसी बेसी जहाँ किसी सर्वभारतीय कथा कहते प्रथम कर जदिव आम देखिले उपेन्द्र भंज किसी प्रतिस्पर्धी साहित्य तथापि ओडिया तो कौन ओडिया मानकर जो अस्मिता ओडिया मानकर जो ऐतिह्य ओडिया मानकर जो गर्व ओडिया मानकर स्वाभिमान से स्वाभिमान सब जो से संपर्क से भल भाव तर्जमा करते से भल भाव से गुड़ा सब देते तेणु से तो गला गोटे कथा समय बोधे अंटुरी ना मुझे सामाजिक परिप्रेक्षी आसिकी ये गला सब आध्यात्मिक दिगरे सब अस्मिता को अवलुप्त करने पड़े कारण भगवान को समस्ते भगवान को सत्ता भितर बसी जावाई चाहती सब हजि जावाई चाहती मुक्त पाइबा चाहती पादपद्म तले निस्वार्थ निजक समर्पी दिखती किंतु सामाजिक क्षेत्र में कहीं क्या निस्वार्थ समर्पी देवाई प्रस्तुत नुह सामाजिक क्षेत्र में जेहेतु आम बंचापी संघर्ष करूँ बंचापी संग्राम करूँ ए क्षेत्र में आमर अस्तित्व आमर अस्मिता को जदि कहीं अवमानना कला कहीं जदि लांछित कला अपमानित कला ताहले आमे तार संघर्ष करूँ प्रतिवाद करूँ पुणी यहाँ हूँ प्रकृत में आम अस्मिता कथा कहवा एबे आमे जो गोटे दुनिया रे बंचे जो विश्व बंचे सारा समय हो गले मत कहीदेवे आमे सब मास्टरिया लोक मैडम आपण कहतो समय हाँ समर 5 मिनिट 45 पूर्व मिनिट हाँ कहीदे मत कहीदेवे मुझे बाकी सर्टकट कहीदेवी आम सब गोटे विश्व ग्राम बंचु
ଗ୍ଲୋବାଲାଇଜେସନ ଯୋଉ ହେଲା, ଜଗତୀକରଣ ଯୋଉ ହେଇଗଲା, ଆମର ଆଉ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଆମେ ନାହୁଁ। ଆମ ଚାରିପଟରେ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର, ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ସଂସ୍କୃତିର, ବିଭିନ୍ନ ଐତିହ୍ୟର ଲୋକ ସବୁ ଅଛନ୍ତି। ଆଉ ତାଙ୍କୁ ନେଇକି ଆମେ ବଞ୍ଚିବା। ଯୋଉ ମୁଁ ଆମେ ଅସ୍ମିତା ଯୋଉ ଆମର ସାମାଜିକ ପରିପ୍ରେକ୍ଷୀକୁ ଆସିଗଲା, ସେଠି ଆମର ଥିଲା ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ ଦେଖିବା ମୁଁ ଆଉ ସେଇ ଇଷ୍ଟ ଦେବତା ତତ୍ତ୍ୱମସୀ, ଅହଂ ବ୍ରହ୍ମସ୍ମି, ଶିବୋହମ୍ ସବୁ କୁହାଯାଉଥିଲା। ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଃଶବ୍ଦରେ ସମର୍ପିତ କରିଦିଆଯାଉଥିଲା। କିନ୍ତୁ ଏବେ ଆମେ ଯୋଉ ଦୁନିଆରେ ବଞ୍ଚୁଛୁ ସାମାଜିକ କ୍ଷେତ୍ରରେ, ଆମର ଅସ୍ମିତାଟାକୁ ଆମେ ସବୁବେଳେ କେମିତି ସୁରକ୍ଷା ହବ, ସେତେବେଳେ ଆମେ ନିଜେ ବି ଅସ୍ମିତା ଦୁଇ ପ୍ରକାର, ଗୋଟେ ଏକୁଟିଆ ଆମ ଗୋଟେ ବ୍ୟକ୍ତିର ଅସ୍ମିତା ଅଛି, ସେଇ ବ୍ୟକ୍ତିଟା ଯେତେବେଳେ ସାମୂହିକ ହେଇଯାଏ ସେତେବେଳେ ମଧ୍ୟ ସେଇ ଅସ୍ମିତା ଗୋଟେ ଅଲଗା ପ୍ରକାର। ଯେହେତୁ ମୁଁ କହିଲି ଆମେ ସମସ୍ତେ ଏବେ ଗୋଟେ ଯୋଉ ବାସଭୂମିରେ ବସବାସ କରୁଛେ ସେଇଟା ହଉଛି ଗୋଟେ ବିଶ୍ୱଗ୍ରାମ। ତେଣୁ ବିଶ୍ୱଗ୍ରାମରେ ଗ୍ଲୋବାଲାଇଜେସନ ଯୋଉ ଆସିଲା, ଜଗତୀକରଣ ଆସିଲା, ଶ୍ରୀଦତ୍ତ ରାମଫଲ ଜଣେ ଜ୍ଞାନୀ ଲୋକ, ସିଏ ଗୋଟେ ଲେଖିଛନ୍ତି ପିସ୍ ଇନ୍ ଆୱାର ଗ୍ଲୋବାଲ ନେବରହୁଡ। ଯୋଉ ପିସ୍, ଆମେ ଯୋଉ ଗ୍ଲୋବାଲ ଦୁନିଆରେ ଆମେ ବଞ୍ଚୁଛେ, ସମସ୍ତେ ବିଭିନ୍ନ ପ୍ରକାର, ଯେମିତି ଆମେ ଗୋଟେ ବଡ ପଟ, ଗୋଟେ ଖେଚୁଡିର ହାଣ୍ଡି ଭିତରେ ସମସ୍ତେ ଅଛୁ। ସେ ଖେଚୁଡିଟା ବସୁଛି, କିନ୍ତୁ ଖେଚୁଡି ଭିତରେ ସବୁ ପ୍ରକାର ଭରପୁର ହେଇକି ଅଛି, କିନ୍ତୁ ସମସ୍ତେ ଯିଏ ଯାହାର ଅସ୍ତିତ୍ୱ, ଯିଏ ଯାହାର ସ୍ଥିତି ସେ ବଜାୟ ରଖୁଛନ୍ତି, କେହି କାହା ଭିତରେ ଖୋଜୁନାହାନ୍ତି। କିନ୍ତୁ ତା ସତ୍ତ୍ୱେ ସେ ଖେଚୁଡି ଯୋଉ ଆମେ ଖେଚୁଡି ଜୀବନ ଆମେ ବଞ୍ଚୁଛେ, ଖେଚୁଡି ଜୀବନ ବଞ୍ଚିବାର ମଧ୍ୟ ଗୋଟେ ସ୍ୱାଦ ଅଛି। ସେ ଖେଚୁଡି ଜୀବନର ଗୋଟେ ସମ୍ପ୍ରୀତି ଅଛି। ସେ ଭିତରେ ପରସ୍ପର ଭିତରେ ଯୋଉ ସାହାଯ୍ୟ, ସହାନୁଭୂତି, ଯୋଉ ଭାତୃଭାବ, ଏସବୁ ମଧ୍ୟ ସୁରକ୍ଷିତ ହଉଛି। ଏଇଟା ହଉଛି ଆମର ଯୋଉ ଯାହା କହିବା ଅସ୍ମିତା କଥା ମୁଁ କହୁଛି, ଅସ୍ମିତାର ଏଇଟା ହଉଛି ମୂଳ କଥା। ତାପରେ ଆଉ ଗୋଟେ କଥା ମୁଁ କହିବି, ଯୋଉ ଏଇ ଅସ୍ମିତା କଥା ଆପଣ ମୁଁ ଭାବୁଛି ଯୋଉ ଅର୍ଥରେ ମୁଁ ବୁଝେଇଲି, ଆପଣ ଉଣା ଅଧିକ କିଛି ବୁଝି ଯାଇଥିବେ। ଯେମିତି ମୋର ତ ଗୋଟେ ପରିଚୟ ଅଛି, ମୁଁ, ମୋର ନାଁ ଅଛି, ମୋର ବାପା, ମୋର ମା, ମୋର ଗାଁ, ମୋର ଜିଲ୍ଲା, ଏସବୁ ହଉଛି ଗୋଟେ ଅସ୍ମିତା। ଆଉ ଯେତେବେଳେ ଆମେ ଶବ୍ଦ ଆସିଯାଉଛି ସେତେବେଳେ ମୁଁ ଛାଡିକି ଆମେ ଆସିଯାଉଛି, ଆମ ଗାଁ, ଆମ ଜାତି, ଆମ ସମ୍ପ୍ରଦାୟ, ସେ ସବୁ ଆସିଯାଉଛି। ସେତେବେଳେ ମୁଁ ଛାଡିକି ସେତେବେଳେ ଆମକୁ ଯେତେବେଳେ ଆସିଯାଉଛି, ସେତେବେଳେ ମଣିଷର ଯୋଉ ଚିନ୍ତାଧାରା ଆଉ ଟିକେ ବିସ୍ତୃତ ହେଇଯାଉଛି, ବିସ୍ତାର ଭାବ ଆସିଯାଉଛି। ସେତେବେଳେ ପରସ୍ପର ଯୋଉ ମଣିଷ ଭିତରେ ଥିବା ମାନବିକତାଟା ସିଏ ଆଉ ଥରେ ଉଚ୍ଚତର ହେଇଯାଉଛି, ମାନବିକତାଟା ଆଉ ଉତ୍ତୀର୍ଣ୍ଣ ହେଇଯାଉଛି, ଚିନ୍ତା ଚେତନାର ଉତ୍ତରଣ ହେଇଯାଉଛି। ସେତେବେଳେ ଆଉ ବ୍ୟକ୍ତି ସ୍ୱାର୍ଥପର ହେଇକି ବଞ୍ଚୁନାହିଁ, ନିଜ କଥା ଚିନ୍ତା କରୁନାହିଁ। ବେଳେବେଳେ ଯେମିତି ଆମର ଉତ୍ତମ ଯୋଉ ଉତ୍ତର ମଧୁସୂଦନ ଯେମିତି କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡି ସିନ୍ଧୁ ନଦୀ। ସେତେବେଳେ ଆଉ ମୁଁ ଭାବ, ଯୋଉ ମୁଁର ଯୋଉ ଅସ୍ମିତା, ମୁଁଟା ଦିଟା ଜିନିଷ, ଯୋଉ ଆମର ସାମାଜିକ କ୍ଷେତ୍ରରେ ମୁଁ ଗୋଟେ ଆସିବ, ଆମେ ଗୋଟେ ଆସିବ, ଦିଟା ମିଶିକି ହିଁ ଆମେ ଅସ୍ମିତା ବୋଲି କହିବା। ତେଣୁ ଏଇଠୁ ଯେମିତି ମଧୁବାବୁ ଆହ୍ୱାନ ଦେଇଥିଲେ, ଆମର ଯୋଉ ଉତ୍କଳ ସମ୍ମିଳନୀରେ ଆମର ନିଜତ୍ୱ ଭାବ, ମାନେ ମୁଁଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଚରେ କରିଦେବା। ଏଇ ଯଜ୍ଞ କୁଣ୍ଡକୁ ସମସ୍ତେ ଲମ୍ଫ ପ୍ରଦାନ କଲେ। ତାପରେ ଯାଇକି ଯୋଉ ସେତେବେଳେ ଓଡିଶାର ଯୋଉ ସମସ୍ୟା ଥିଲା, ଯୋଉ ଦିଟା ସମସ୍ୟା ଥିଲା, ଗୋଟେ ପରାଧୀନ ଓଡିଶା ଥିଲା, ତାପରେ ଆଉ ଗୋଟେ ଯୋଉ ଆମ ଭିତରେ କିଛି ଭଲ ସମ୍ପର୍କ ନଥିଲା, କିଏ ଯାଇକି କୋଉ ଅଞ୍ଚଳରେ ଥିଲେ, କିଏ ବିହାର ସାଙ୍ଗରେ ବିହାର ବର୍ଡର ଥିଲା, କିଏ ତ ଆନ୍ଧ୍ର ବର୍ଡରରେ ଥିଲା, କିଏ ଛତିଶଗଡରେ ଥିଲା, ଏମିତି କିଏ ପଶ୍ଚିମବଙ୍ଗ ବର୍ଡରରେ ଥିଲା। ଏମିତି ଥାଇକି କାହା ଭିତରେ କାହାର ସମ୍ପର୍କ ନଥିଲା। ସେ ଯେମିତି କହୁଥିଲେ ମା ବୋଲି କେତେ ଡାକିଲି, ମାକୁ ପାଇଲି ନାହିଁ, ଭାଇ ବୋଲି ଯେତେ ଖୋଜିଲେ ନଦେଲେ ଉତ୍ତର କାହିଁ। ତେଣୁ ମଧୁବାବୁ ପ୍ରଥମ କରି ଆମର ଓଡିଆ ମାନଙ୍କୁ ଯୋଉ ଅସ୍ମିତା, ଓଡିଆ ଅସ୍ମିତାର କଥା ମଧୁବାବୁ କହିଲେ। ଆମେ ଯୋଉ ବିଭିନ୍ନ ଅଞ୍ଚଳରେ ଯୋଉ ପଡିକି ଅଛୁ ସମସ୍ତେ, ତାଙ୍କୁ ଏକତ୍ରିତ କରିବା ପାଇଁ ସେ ଚେଷ୍ଟିତ ହେଲେ। ଆଉ ସେଇ ଚେଷ୍ଟା ଭିତରେ ସିଏ ଖୋଜିଲେ, ଯୋଉମାନେ ସବୁ ବର୍ଡରରେ ଅଛନ୍ତି, କାହା ଘରେ କାଞ୍ଜି ହଉଛି, କାହା ଘରେ ପଖାଳ ଖାଉଛନ୍ତି, କାହା ଘରେ ଜଗନ୍ନାଥ ଦାସଙ୍କର ଭାଗବତ ଅଛି, କିଏ ମାଣଓଷା କରୁଛି, ଏଇମାନେ ହଉଛନ୍ତି ଆମର ଓଡିଆ। ଯେ ଯେତେ ଯୋଉଠି ବିଚ୍ଛିନ୍ନାଞ୍ଚଳରେ ସେ ରହିଲେ ସୁଦ୍ଧା, ଯୋଉ ଅଞ୍ଚଳରେ ରହିଲେ ସୁଦ୍ଧା, ଓଡିଆର ପରିଚୟ, ଓଡିଆର ଅସ୍ମିତା ହଉଛି ଏଇ କେତେ ଗୁଡିଏ ଜିନିଷ। ସୁନା ରୂପା କଥା କହୁନଥିଲେ, ସେ ଯେତେବେଳେ ଓଡିଆ କୋଉ ଅଞ୍ଚଳଟାକୁ ଯେତେବେଳେ ସେ ଏକତ୍ରୀକରଣ କରିବେ, ଓଡିଶା ସାଙ୍ଗରେ ମିଶେଇବେ, ପ୍ରଥମେ ସେ ଏଇଟା ହିଁ ଦେଖିବେ। ଯେମିତି ଆମେ ସେତେବେଳେ ଏବେ ମଧ୍ୟ କହୁଛୁ ଆମର ଓଡିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପିଥିଲା, କିନ୍ତୁ ପ୍ରକୃତରେ ଓଡିଶାର ସୀମା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡିଶାର ଭୌଗୋଳିକ ସୀମା ନୁହଁ, ସେଟା ହଉଛି ରାଜନୈତିକ ସୀମା। କେତେବେଳେ କୋଉ ରାଜା ଆସିଲେ, ସେ ସମୟରେ ତ ରାଜା ମାନଙ୍କର ଗୋଟେ ମୁଖ୍ୟ କର୍ତ୍ତବ୍ୟ ଥିଲା, ସେମାନେ
ସୀମା ରାଜ୍ୟ ଜୟ କରିବା ସେଟା ଥିଲା ତାଙ୍କର ପୁଣ୍ୟ କାମ ଥିଲା। ଯଦିଓ ଯୁଦ୍ଧ ଦ୍ୱାରା ବହୁତ ମୃତାହତ ହଉଥିଲେ, ନୃଶଂସ କାମ ଥିଲା, କିନ୍ତୁ ରାଜା ମାନଙ୍କର ପୁଣ୍ୟ କର୍ମ ଥିଲା ରାଜ୍ୟ ଜୟ କରିବା। ତେଣୁ ଯିଏ ଯେତେ ନିଜର ସୀମାକୁ ବଢେଇ ପାରିଲା ସିଏ ସେତେ ସମର୍ଥ ରାଜା ବୋଲି କୁହାଯାଇଥିଲା। ଏବଂ ସେଇ ଅନୁସାରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ଜୟ କରିଥିଲେ, ଆଉ ମଝିରେ ଖାରବେଳ ଜୟ କରିଥିଲେ। ଏମିତି ଜଣେ ଅଧେ ରାଜା କିଏ ଜୟ କରିଥିଲେ, ସମସ୍ତେ ଜୟ କରିନଥିଲେ। ଯେତେବେଳେ ସେ ରାଜା ଦୁର୍ବଳ ହେଇଗଲେ ତାପରେ ଯାହାର ଯୋଉ ଅଞ୍ଚଳର ଜାଗା ସେ ଧୀରେ ଧୀରେ ଚାଲି ଯାଉଥିଲା। ତେଣୁ ଆମେ ଓଡିଆ ମାନେ ଯୋଉ ପର୍ଯ୍ୟନ୍ତ ମୁଁ ଯାହା କହିଲି କାଞ୍ଜି ହଉ, ଭାଗବତ ହଉ କି ପଖାଳ ହଉ, ଏସବୁ ଯୋଉ ଜଗନ୍ନାଥ ଭାଗବତ ଯୋଉଠି ଯୋଉଠି ପଢା ହଉଥିଲା ଏମାନେ ସବୁ ଡିମାର୍କେସନ କରିଥିଲେ ଏଇଗୁଡା ହଉଛି ଆମର ଓଡିଆ ଓଡିଆ ଜାଗା, ଯୋଉଟା ଭୌଗୋଳିକ ସୀମା। ରାଜନୈତିକ ସୀମା ଗୋଟେ, ଭୌଗୋଳିକ ସୀମା ଗୋଟେ। ସେ ଭୌଗୋଳିକ ସୀମାଟାକୁ ସେମାନେ ଦେଖିଥିଲେ, ତାପରେ ସେମାନେ ଏକତ୍ରୀକରଣ କରିଥିଲେ। ତ ଏତ ସବୁ ମୁଁ ଭାବୁଛି ବୋଧେ ଅସ୍ମିତା ସମ୍ପର୍କରେ ଆପଣ ମାନଙ୍କର କିଛି ପରିଚୟ କିଛି ମାନେ ସନ୍ଦେହଟା ମୋଚନ ହେଇସାରିଥିବ। ତାପରେ ମୁଁ ଆସିବି ଆମର ଅସ୍ମିତା କଣ, ଆମେ କାହାକୁ କହିବା ଆମ ଅସ୍ମିତା ବୋଲି। ଆମେ ସମସ୍ତେ ଏବେ ବି କହୁଛେ ଅଶୋକ, ଆମର ଯୋଉ ଭୁବନେଶ୍ୱର ଉପକଣ୍ଠରେ ଅଛି ଧଉଳି ଧଉଳି ପାହାଡ, ଧଉଳି ପାହାଡକୁ ସମସ୍ତେ ଆମର ଅସ୍ମିତା ବୋଲି କହୁଛନ୍ତି। କିନ୍ତୁ ମୁଁ ତ କହିବି ଧଉଳି ପାହାଡ ଆମର ଆଦୌ ଅସ୍ମିତା ନୁହେଁ। କାରଣ ଧଉଳି ପାହାଡ ଯେତେବେଳେ ଆମେ ଯାଉ ସେତେବେଳେ କାହାର ସ୍ମୃତି ଆସେ? ସେତେବେଳେ ଓଡିଆ କୌଣସି ଓଡିଆ ରାଜାଙ୍କର ସ୍ମୃତି ଆସେ ନାହିଁ, ସେତେବେଳେ ସ୍ମୃତି ଆସେ ଅଶୋକଙ୍କର। ଅଶୋକ ଆମ ମାଟିର ରାଜା ନୁହଁ, ସିଏ ଓଡିଶାକୁ ଆସିଥିଲେ। ଓଡିଶାକୁ ଅତି ମାନେ ଚତୁରତାର ସହ, ଯେତେବେଳେ ଆମର ଗୋଟେ କିଛି ନୀତି ନିୟମ ଅଛି, ଯୁଦ୍ଧ ବେଳେ ଶୟନ ଅବସ୍ଥାରେ ଯୁଦ୍ଧ ଶିବିରରେ ଯୁଦ୍ଧ କରିବା କଥା ନୁହଁ, ସେମାନଙ୍କୁ ଆକ୍ରମଣ କରିବା କଥା ନୁହଁ। ଏଇଟା ଗୋଟେ ବଡ ନୀତି ନିୟମ। ସୈନ୍ୟମାନେ ଯେତେବେଳେ ଶୟନ କରିଛନ୍ତି ତାକୁ ଆକ୍ରମଣ କରାଯିବ ନାହିଁ। ସେତେବେଳେ ଅଶୋକଙ୍କର ଯୋଉ ସୈନ୍ୟମାନେ ଆସିଲେ ସୀମାନ୍ତରେ, ସେତେବେଳେ ଆମେ ଓଡିଆ ସୈନ୍ୟମାନେ ଶୟନ କରିଥିଲେ, ଶୋଇଥିବା ଶିବିରକୁ ସେମାନେ ଆକ୍ରମଣ କରିଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ସେତେବେଳେ ଯୋଉ ଲକ୍ଷ ଲକ୍ଷ ଲୋକ ମୃତାହତ ହେଲେ, ଓଡିଆର ଯୋଉ ମେରୁଦଣ୍ଡ ଭାଙ୍ଗି ପଡିଲା, ଓଡିଆ ମାନଙ୍କୁ ଯୋଉ ଭଳି ସେ ମାନେ ପଶୁ ପକ୍ଷୀ ପୋକ ମାଛି ଭଳିଆ ସେ ମାରିଲେ, ସେଇ ଯୋଉ ହତ୍ୟା କଲେ ଓଡିଆ ମାନେ, ତ ସେମାନେ ପାରୁ ପର୍ଯ୍ୟନ୍ତ ସେମାନେ ଲଢିଛନ୍ତି। ଓଡିଆ ସେତେବେଳେ ଦୁର୍ଦାନ୍ତ ଜାତି ଥିଲା, ବୀର ଜାତି ଥିଲା, ବୀର ବିକ୍ରମରେ ସେ ସାମ୍ନା କରିଥିଲା। ଅଶୋକଙ୍କ ପାଖରେ ସେ ମୁଣ୍ଡ ନୁଆଇଁ ନଥିଲା। ଓଡିଆ ଜାତିର ଏଇ ଯୋଉ ଯୋଦ୍ଧୁ ମାନସିକତା ବା ଏତେ ଯୋଉ ଶକ୍ତିଶାଳୀ ଜାତି ପାଖରେ ସିଏ ଅଭିଭୂତ ହେଇଯାଇଥିଲେ, ସିଏ ମଳିନ ପଡି ଯାଇଥିଲେ। ଆଉ ତ ଅନ୍ୟ ଉପରେ ଶିବିର ଭିତରେ ଶୋଇଥିବା ଅବସ୍ଥାରେ ମଧ୍ୟ ଆକ୍ରମଣ କରିକି ଯୁଦ୍ଧ ଜୟ କରିଥିଲେ। କଲା ପରେ ସେଇ ଯୋଉ ସ୍ମୃତିଟା ଆମେ ଅଶୋକଙ୍କୁ ତାହେଲେ କାହିଁକି ମନେ? ଅଶୋକ ଯଦି ଆମର ମଙ୍ଗଳ କିଛି ତା ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ ସେ ଧର୍ମ ପ୍ରଚାର କଲେ, କିନ୍ତୁ ତା ପୂର୍ବରୁ ଯୋଉ ବଡ ବଡ କ୍ଷତି, ବଡ 2.5 ଲକ୍ଷ ଲୋକ ମଲେ, 1.2 ଲକ୍ଷ ଲୋକ ହତାହତ ହେଲେ। ଆମର ମେରୁଦଣ୍ଡ, ଯେମିତି ଆମେ କହୁ ଓଡିଶାର 3-4ଟା ମାନେ ଭୟଙ୍କର ଆପତ୍ତି ପଡିଛି। ଯୋଉ ଆପତ୍ତି ଭିତରେ ପ୍ରଥମତଃ ହବ ଆମର କଳିଙ୍ଗ ଯୁଦ୍ଧ, ଆଉ ଗୋଟେ ଆସିବ ଆମର ନଅଙ୍କ, ତାପରେ ବହୁତ ଦିନ ପରେ ଗୋଟେ ନଅଙ୍କ ଦୁର୍ଭିକ୍ଷ ଆସିଲା, ତାପରେ ଆମର ଏ ମହାବାତ୍ୟାକୁ କୁହାହଉଛି 1999 ଯୋଉ ମହାବାତ୍ୟା, ଯୋଉ ଲକ୍ଷ ଲକ୍ଷ ଲୋକ ହତାହତ ହେଲେ, ସେମାନେ ସମ୍ବଳି ନହେଲେ। ଏଇ ଯୋଉ ସମସ୍ୟା ସବୁ ହେଲା, ଏ ସମସ୍ୟାର ମୂଳ କାରଣ ହଉଛି ଅଶୋକ। ତେଣୁ ସିଏ ଓଡିଶାର ସମ୍ପୂର୍ଣ୍ଣ ଭାବରେ ଶତ୍ରୁ। ଗୋଟେ ଝିଅଟା ପାଇଁ ସେ ଆସିଥିଲେ କାରୁବାକି ପାଇଁ, ଆପଣ ତ ଜାଣିଛନ୍ତି, ମୁଁ ସେ ବିଷୟରେ କହୁନି ଯେହେତୁ ଆଉ କିଛି ମୋର ବକ୍ତବ୍ୟ କହିବାର ଅଛି। ଝିଅଟା ପାଇଁ ସିଏ ଆସି ଓଡିଶାର ଯୋଉ ଭଳି ପ୍ରଳୟ ସୃଷ୍ଟି କଲେ, ଯୋଉ ତାଣ୍ଡବ ସୃଷ୍ଟି କଲେ, ସେ ତାଣ୍ଡବ ପରିବର୍ତ୍ତେ ଆମେ ଅଶୋକଙ୍କୁ କାହିଁକି ପୂଜା କରିବା? ଅଶୋକଙ୍କୁ କାହିଁକି ଆମେ ଅଶୋକ ଦି ଗ୍ରେଟ୍ ବୋଲି କହିବା? ଅଶୋକ ଦି ଗ୍ରେଟ୍ ଯିଏ ବି କହୁଥାନ୍ତୁ, କିନ୍ତୁ ଆମେ ଓଡିଆ ଲୋକମାନେ କାହିଁକି କହିବା? ଆମର ଓଡିଆ ମାନଙ୍କର ବହୁତ ଅସ୍ମିତା ଅଛି। ଯିଏ ଆମର ଶତ୍ରୁ ତାକୁ କାହିଁକି ଆମେ ଏତେ ଆସ୍ଥାନ ଦବା? ଯୋଉ ଧଉଳିରେ ଯୋଉ ସ୍ତୂପଟା ହେଇଛି, ଜଉଗଡରେ ମଧ୍ୟ ତାଙ୍କ ସମ୍ପର୍କରେ ଅଶୋକ ଯୋଉଟା ଲେଖିଛନ୍ତି ଶିଳାଲିପିଟା, ସେ ଶିଳାଲିପି ଭିତରେ ଯୁଦ୍ଧର ବର୍ଣ୍ଣନା ସେ କୋଉଠି ବି ଦେଇନାହାନ୍ତି। ସେ ଧର୍ମ କଥା ସବୁ କହିଛନ୍ତି ସିନା, କିନ୍ତୁ ଯୁଦ୍ଧରେ ଯେମିତି ଆମର ଓଡିଆ ମାନଙ୍କ ପ୍ରତି କଳିଙ୍ଗ ସେନା, ସେତେବେଳେ ତ ଓଡିଆ କଳିଙ୍ଗ ସେନା ବୋଲି କୁହାହଉଥିଲା, କଳିଙ୍ଗ ବୋଲି ସେତେବେଳେ କୁହାହଉଥିଲା। କଳିଙ୍ଗ ସେନାଙ୍କ ପ୍ରତି ସେ ଯୋଉ ଅତ୍ୟାଚାର କରିଥିଲେ, ଅନ୍ୟାୟ ଯୋଉ ଜିତିଥିଲେ, ସେ କଥା କୌଣସି ଜାଗାରେ ଲେଖା ହେଇନାହିଁ। ତେଣୁ ଆମେ ଅଶୋକ ଆମର ଅସ୍ମିତା ନୁହନ୍ତି, ଧଉଳି ପାହାଡ ମଧ୍ୟ ଆମର ଅସ୍ମିତା ନୁହଁ। ଆମର ଅସ୍ମିତା ଯଦି ଆମେ କହିବା, ଆମେ ଅସ୍ମିତା ଦେଖିବା ଆମର ନୌବାଣିଜ୍ୟ କଥା। ନୌବାଣିଜ୍ୟଟା ଆମର ଅସ୍ମିତା। ସେତେବେଳେ ସାରା ବିଶ୍ୱରେ ଭାରତ, କେବଳ ଭାରତ ନୁହଁ, ସାରା ବିଶ୍ୱକୁ ପରିକ୍ରମା କରିଥିଲା। ଜାଭା, ସୁମାତ୍ରା, ବୋର୍ନିଓ, ଆମର ବର୍ମା ଦେଶ, ଏମିତି ବିଭିନ୍ନ ଅଞ୍ଚଳ, ବାଲି ଦ୍ୱୀପ,
ବିଭିନ୍ନ ଏବେ ମଧ୍ୟ ଆପଣ ବାଲିଦ୍ୱୀପ ଯାଆନ୍ତୁ, ଜାଭା ଯାଆନ୍ତୁ, ସୁମାତ୍ରା ଯାଆନ୍ତୁ, ସବୁଠି ଦେଖିବେ ଓଡିଆ ମାନଙ୍କର କିଛି ନା କିଛି ସ୍ମୃତି ସେଇଠି ଅଛନ୍ତି। କିଲିଂ ବୋଲି ଗୋଟେ ଜାତି ଏବେ ମଧ୍ୟ ଅଛନ୍ତି ସେଠି, ସେମାନେ ଆମର ଓଡିଆ ମାନଙ୍କର ବଂଶଧର। ଓଡିଆର ଯୋଉ ସଂସ୍କୃତି ସେଠି ଯାଇଥିଲା, ସେଠିକାର ସଂସ୍କୃତି ସେମାନେ ଓଡିଶାକୁ ଆଣିଥିଲେ। ଓଡିଶା ଯଦି ଆମର ସମୃଦ୍ଧ ହେଇଥିଲା, ସମଗ୍ର ଭାରତ ବର୍ଷରେ ଓଡିଶା ଯୋଉ ସମୃଦ୍ଧ ହେଇଥିଲା ସେ ନୌବାଣିଜ୍ୟ ପରମ୍ପରା ପାଇଁ ହେଇଥିଲା। ଆଉ ଜାହାଜ ତିଆରିରେ ଆମର ଓଡିଆ ମାନେ ଏତେ ମାନେ ପଟୁ ପ୍ରବୀଣ ଥିଲେ, ସେ କେବଳ ଆମ ଦେଶର ଜାହାଜ ନୁହଁ, ଅନ୍ୟମାନଙ୍କ ଦେଶରୁ ଯୋଉମାନେ ଜାହାଜ ଆମ ସୀମାନ୍ତ ଦେଇକି ଯାଏ ବା ଆମର ସମୁଦ୍ର ଦେଇକି ଯାଏ, ସେମାନେ ମଧ୍ୟ ଏଇଠି ରୁହନ୍ତି, ତାଙ୍କ ଜାହାଜ ମରାମତି କରିକି ଯାଆନ୍ତି। ଏସବୁ ଆମେ ହୃଷିକେଶ ପଣ୍ଡା ଗୋଟେ ଲେଖିଛନ୍ତି ବହିରେ, ଗର୍ବ କରିବାର କଥା। ସେ ଭିତରେ ଆମେ ପାଇବା ଏଇ ସମ୍ପର୍କରେ ସୁନ୍ଦର ଭାବରେ ନୌବାଣିଜ୍ୟ ପରମ୍ପରା କଥା କହିଛନ୍ତି। ତେଣୁ ଆମର ଅସ୍ମିତା ହଉଛି ଆମର ନୌବାଣୀ, ଯାହାକୁ ଏବେ ମଧ୍ୟ ଆମେ ବାଲିଯାତ୍ରା ତାର ସ୍ମୃତି କର୍ପୂର ଉଡି ଯାଇଛି ସିନା, କନାଟା ପଡିଛି ଏଇ ହିସାବରେ ଆମେ ସେଇ ବାଲିଯାତ୍ରା ଏବେ ମଧ୍ୟ ପାଳନ କରୁଛେ। ଆମେ ଡଙ୍ଗା ଭସଉଛେ, ଯାହାକୁ ସେଇ ବାଲିଯାତ୍ରାଟା ଥିଲା ଏ ଯୋଉ ନୌ ନୌ ଯାତ୍ରାଟା ଥିଲା ଆମର ଅସ୍ମିତାର ପ୍ରତୀକ, ଆମର ଐତିହ୍ୟର ପ୍ରତୀକ। ଆଉ ଗୋଟେ କଥା କହିବି, ବୁଦ୍ଧଦେବ ଯେତେବେଳେ ତାଙ୍କର ସିଦ୍ଧି ପ୍ରାପ୍ତି ହେଲେ, ସିଦ୍ଧି ପ୍ରାପ୍ତିରୁ ଯେତେବେଳେ ଉଠିଲେ, ସେ ପ୍ରଥମେ ଓଡିଆ ଲୋକ 2 ଜଣଙ୍କୁ ପାଇଥିଲେ। ଆଉ ତାଙ୍କ ପାଖରେ ତାଙ୍କର ଯୋଉ ଅନୁଭବଟା ସେ ଦେଇଥିଲେ, ପ୍ରଥମ ଜ୍ଞାନ ଚର୍ଚ୍ଚା ସେ ପ୍ରବଚନଟା ସେ 2 ଜଣଙ୍କୁ ଦେଇଥିଲେ। ସେମାନେ ହଉଛନ୍ତି ତପସ୍ୱୀ ଆଉ ବଲ୍ଲୀକ। ଯୋଉ ସାଧୁ ମାନେ ବା ଯୋଉ ସାଧବ ମାନେ ଯାଉଥିଲେ ବାହାରକୁ, ସେମାନେ ଗୋଟେ ଭଲ ଜୀବନଟେ ବଞ୍ଚୁଥିଲେ। ସେମାନେ ଯୋଉ ଦୁର୍ନୀତିଗ୍ରସ୍ତ ନଥିଲେ, ସେ ତାଙ୍କ ବେପାରରେ ସେମାନେ ସାଧୁତା ରକ୍ଷା କରୁଥିଲେ, ତାଙ୍କୁ ସମସ୍ତେ ବିଶ୍ୱାସ କରୁଥିଲେ। ସମାଜରେ ତାଙ୍କର ମଧ୍ୟ ଭଲ ଭାବରେ ପ୍ରତିଷ୍ଠା ଥିଲା। ଯେମିତି ରାଜା ମନ୍ତ୍ରୀ ପଟୁଆଳ ପରେ ସାଧବ ମାନେ ମଧ୍ୟ ତାଙ୍କର ସମକକ୍ଷ ଚାରି ଶ୍ରେଣୀୟ ସମାଜ ମାନଙ୍କୁ ପ୍ରତିଷ୍ଠା ପାଇଥିଲେ। ଚାରିଟା କଣ କହିବି, ଚାରି ବର୍ଗର ଲୋକ ସେମାନେ ସାଙ୍ଗ ହଉଥିଲେ। ତାଙ୍କ ଭିତରେ ଯୋଉ ଉତ୍ସବ ହଉଥିଲା, ପରସ୍ପର ଦିଆ ନିଆ ହଉଥିଲେ, ଦରକାର ପଡିଲେ ସାଧବ ପୁଅକୁ ମଧ୍ୟ ରାଜା ଝିଅ ମଧ୍ୟ ବେଳେ ବେଳେ ବାହା ହେଇ ଯାଉଥିଲା, ସାଧବ ଝିଅକୁ ମଧ୍ୟ ରାଜା ପୁଅ ବାହା ହେଇ ଯାଉଥିଲା। ଏଗୁଡା ସବୁ ଚାଲିଥିଲା। ସମସ୍ତଙ୍କର ଯୋଉ ଥିଲା ଗୋଟେ ସମାନ ଥିଲା, ସେମାନେ ତାଙ୍କର ଏଇ ସାଧୁତା ଭାବରେ ଆପଣ ଜାଣିଥିବେ ଯୋଉ ସାହୁ ସଂଜ୍ଞାଟା ସବୁ ପାଇଛନ୍ତି। ସାହୁ ସଂଜ୍ଞାଟା ସେଇ ବୋଇତରେ ଯାଉଥିବା ବିଭିନ୍ନ ବୋଇତରେ ଯୋଉମାନେ ଯାଉଥିଲେ, ସବୁ ବର୍ଗର ଲୋକ ଯାଉଥିଲେ, ଏମିତି ବ୍ରାହ୍ମଣ ମାନେ ବି ଯାଉଥିଲେ, ଯୋଉ ବୈଶ୍ୟ ଜାତି ମଧ୍ୟ ଯାଉଥିଲେ ଯୋଉମାନେ ରୋଷେଇ କରୁଥିଲେ ସେମାନେ ଯାଉଥିଲେ, ଭଣ୍ଡାରୀ ମାନେ ଯାଉଥିଲେ, ଧୋବା ମାନେ ଯାଉଥିଲେ। ଯେହେତୁ ବର୍ଷ ବର୍ଷ ଧରି ସେମାନେ ଯାଉଥିଲେ, ତେଣୁ ସବୁ ଜାତିର ଲୋକ ଯାଉଥିଲେ। ତେଣୁ ସାହୁ ଟାଇଟେଲ ଆପଣ ଦେଖିବେ ପ୍ରାୟତଃ ସବୁ ଜାତିରେ ଅଛନ୍ତି। ସେଇ ଅନୁସାରେ ଯେହେତୁ ସେମାନେ ଯୋଉ ସାଧୁତା ରକ୍ଷା କରୁଥିଲେ, ସେ ସାଧୁତା ରକ୍ଷା କରୁଥିବାରୁ ତାଙ୍କୁ ସାଧୁ ଶବ୍ଦଟା ଧୀରେ ଧୀରେ ଅପଭ୍ରଂଶ ହେଇକି ସାହୁରେ ପରିଣତ ହେଇଗଲା। ତେଣୁ ସେଇ ଯୋଉ ଥିଲା ଆମର ଅସ୍ମିତା, ସେ ଅସ୍ମିତାଟା ଆଜି ଆସିକି କୋଉଠି ପହଞ୍ଚି ଯାଇଛି। ଆମେ ଦୂର ବିଦେଶକୁ ଯାଉଛନ୍ତି, ସୁରାଟ ଯାଉଛନ୍ତି, ବାଲିଦ୍ୱୀପ ଯାଉଛନ୍ତି, ଦୁବାଇ ଯାଉଛନ୍ତି, ଖାଡି କ୍ଷେତ୍ର ଉପସାଗରୀୟ ଯାଉଛନ୍ତି, କିନ୍ତୁ ସେମାନେ ଆଉ ସାହୁ ହେଇକି ଯାଉନାହାନ୍ତି, ସାଧୁ ହେଇକି ଯାଉନାହାନ୍ତି, ବ୍ୟବସାୟ ବାଣିଜ୍ୟ ପାଇଁ ଯାଉଛନ୍ତି ଦାଦନ ଖଟି। ଆପଣ ଦେଖୁଥିବେ ଯୋଉ ଆମର ମ୍ୟାଡାମ ଆଉ 5 ମିନିଟ ଅଛି। ସାରିଦବା ଶୀଘ୍ର ତାହେଲେ। ହଁ, ତାପରେ ଏଇଟା ହେଲା, ମୁଁ ଭାବୁଛି ତ ସମୟ ତ ଆହୁରି ବହୁତ ନେଇଥାନ୍ତା, କିନ୍ତୁ ମୁଁ ଯେହେତୁ ଆମର ପ୍ରତିବଦ୍ଧତା ଅଛି ଆମେ ଏତିକି ସମୟରେ ସାରିବା। ତ ଏଇ ସବୁ ହଉଛି ଆମର ଓଡିଆ ଅସ୍ମିତା। ଆଉ ସେ ଓଡିଆ ଅସ୍ମିତାଟାକୁ ଆମେ କେମିତି ସୁରକ୍ଷିତ କରିବା, ସେଥିପାଇଁ ସମସ୍ତେ ଆମେ ପ୍ରତିବଦ୍ଧତା ଆମ ଭିତରେ ରହିବା ଦରକାର। ତେଣୁ ଅସ୍ମିତା ଅର୍ଥ କେବଳ ଗୋଟେ ରାଜନୈତିକ ପାଞ୍ଚ ଶବ୍ଦ ମିନିଟ ନୁହଁ। ଅଛି ମ୍ୟାଡାମ, କୁହନ୍ତୁ। ଆଉ କୁହନ୍ତୁ, ଆଉ ଆପଣଙ୍କର 5 ମିନିଟ ଅଛି, କୁହନ୍ତୁ। ମୁଁ କହିଦଉଛି। ଆଉ ସେଇ ଯୋଉ ସେ ଅସ୍ମିତାକୁ ବଞ୍ଚେଇ ରଖିବା ନା, ତାର ଯୋଉ ଐତିହ୍ୟ ଆମେ ଫେରିକି ଯିବା। ଆମର କଣ ଆଗରୁ କଣ ବାଣିଜ୍ୟଟା ଧୀରେ ଧୀରେ ବାଣିଜ୍ୟ ଚୂର୍ଣ୍ଣ ହଉଛି, ଆମର ଚୂର୍ଣ୍ଣ ହଉଛି, ସେ କଥା ମଧ୍ୟ ଆମେ ଚିନ୍ତା କରିବା। ଏଇଟା ଯେମିତି ପୁନର୍ବାର ନ ହଉ, ଆମେ ଆମର ପୂର୍ବ ସମ୍ମାନ, ପୂର୍ବ ଯୋଉ ମର୍ଯ୍ୟାଦା ଫେରି ପାଇବା। ଯେମିତି ଆମର ଆ ଗୋପବନ୍ଧୁ ଗୋଟେ ଜାଗାରେ କହିଥିଲେ, ଭାରତ କମଳ ସରସେ ଉତ୍କଳ, ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ। ଭାରତ ଆଉ ଗୋଟେ ଜାଗାରେ ଅଛି, ସେଟା ରାଧାନାଥ ରାୟ କହିଥିଲେ, ଏଇଟା ଗୋପବନ୍ଧୁ କହିଥିଲେ, ଭାରତ ପଙ୍କଜ
କଣ ସେଇଟା ମତେ ଠିକରେ ମନେ ପଡୁନି, ଭାରତ ପଙ୍କଜ ସାଂସ୍କୃତିକ ଥିଲା ସେଟା, ଭାରତ ପଙ୍କଜ ଦଳମିବ ଉତ୍କଳ, ଭାରତ ରୂପକ ପଦ୍ମରେ ଆମର ଉତ୍କଳ ହଉଛି ତାର କେଶ, ଉତ୍କଳ ହଉଛି ଗୋଟେ ଦଳ, ଭାରତ ରୂପକ ପଙ୍କଜରେ ଉତ୍କଳ ହଉଛି ଦଳ ମାନେ ପାଖୁଡା, ଆଉ ସେ ଭିତରେ କେଶର ହଉଛନ୍ତି ଆମର ନୀଳାଚଳ, ଯାହାକି ପୁରୀ କ୍ଷେତ୍ର। ତେଣୁ ଏଇ ସବୁ ଉତ୍କଳ କେବଳ ଏବେକାର କଥା ନୁହଁ, କଳିଙ୍ଗ ଉତ୍କଳ ବା ଆମର ସ୍କନ୍ଦ ପୁରାଣରୁ ଜଗନ୍ନାଥଙ୍କ ସମ୍ପର୍କରେ ଆମର ଆଲୋଚନା ବି ରହିଛି। ସେ ହଉଛନ୍ତି ଆମର ପୀଠର ଦେବତା। କେବଳ ସେ ଓଡିଶାର ନୁହନ୍ତି, ବର୍ତ୍ତମାନ ସେ ସମଗ୍ର ବିଶ୍ୱର ହେଇସାରିଲେଣି, ବିଶ୍ୱ ଜନତା ହେଇସାରିଲେଣି। କିନ୍ତୁ ଆମେ ଆମ ଭିତରେ ଯୋଉ ହୀନମନ୍ୟତା ଅଛି, ଯୋଉ ଭିତରେ ଆମ ଭିତରେ ଯୋଉ ଆମେ ଓଡିଆ ବୋଲି କହିବା ପାଇଁ ଆମକୁ ଅଧିକାଂଶ ଅଛନ୍ତି, ଆମେ ଓଡିଆ ବାହାର ରାଜ୍ୟ ମାନଙ୍କର ଆମେ ଦେଖିବା, ଯେତେବେଳେ ଓଡିଆ ଗୋଟେ ଓଡିଆକୁ ଭେଟୁଛି, ସିଏ ଓଡିଆରେ କଥା ନାହିଁ କି ହିନ୍ଦୀରେ କଥା ହଉଛି, ଇଂଲିଶରେ କଥା ହଉଛି। ଅଥଚ ଆମ ଏଇ ମାଟିରେ ଦେଖିବା, ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ପରସ୍ପର ତାଙ୍କ ଭାଷାରେ କଥା ହଉଛନ୍ତି। ଆମର ଏଇଟା ଓଡିଆ କେବେ ଛୋଟ ନଥିଲା, ହୀନ ନଥିଲା, ତାର ଗୋଟେ ସମୃଦ୍ଧ ଐତିହ୍ୟ ଥିଲା, ସମୃଦ୍ଧ ପରମ୍ପରା ଥିଲା। ଭାଷା କଥା କହିବି, 5 ମିନିଟ ଅଛି, 2 ମିନିଟ ଖଣ୍ଡେ ନେବି। ଯୋଉ ଭାଷା କଥା କହିବି, ଯୋଉ ବଙ୍ଗାଳୀ ମାନେ ଆମକୁ ଆମ ଭାଷାଟା ଓଡିଆ একটা ସ୍ୱତନ୍ତ୍ର ଭାଷା ନয়, ସେଟା ଗୁଡାଏ କଥା ମୁଁ ସେଟା ଯାଉନି, ଯୋଉ କାଞ୍ଚିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କଥା ସେଠି ଯାଉନି। ଯୋଉ ବଙ୍ଗାଳୀ ମାନେ ଓଡିଆ ଭାଷାକୁ ଉଠେଇ ଦେବା ପାଇଁ ଚାହିଁଥିଲେ, ଆମର ଫକୀରମୋହନ ସେନାପତି ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଏମାନେ ସବୁ, ମଧୁସୂଦନ ରାଓ ହୁଅନ୍ତୁ, ଏମାନେ ଯୋଉ ଭଳି ପ୍ରଚେଷ୍ଟା କରି ଓଡିଆ ଭାଷାକୁ ଆଉଥରେ ବୀର ସାହେବ ଆଉ ରେଭେନ୍ସା ସାହେବଙ୍କ ସାହଚର୍ଯ୍ୟରେ ଯେମିତି ଆଉଥରେ ରଖିପାରିଲେ, ସୁରକ୍ଷିତ କଲେ ଓଡିଆ ଭାଷାକୁ। ଆମର ଯୋଉ ସମୃଦ୍ଧ ଲେଖା ସବୁ ଥିଲା, ଉପେନ୍ଦ୍ର ଭଞ୍ଜଙ୍କ ପାଖରୁ ଆରମ୍ଭ କରି ଆଉ ଯାହା ସବୁ ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଏମାନଙ୍କର ସବୁ ଗଦା ଯୋଉ ଲେଖା ଥିଲା, ସେ ଲେଖାକୁ ନେଇକି ସେ ଉପସ୍ଥାପନା କରିଥିଲେ, ସେମାନେ ଦେଇଥିଲେ, ଆମକୁ ସ୍ୱୀକୃତି ଦେଇଥିଲେ। ତାପରେ ଶାସ୍ତ୍ରୀୟ ଭାଷାଟା ଆମର ଆଗ ପାଇଗଲା, ଅଥଚ ଏପର୍ଯ୍ୟନ୍ତ ବଙ୍ଗାଳୀ ପାଇଲେ। ଆଉ ଗୋଟେ କଥା ମୁଁ କହିବି, ସବୁ ତ ମନେ ପଡୁଛି କମ, ଆମ ସୁଭାଷ ବୋଷ ହଉଛନ୍ତି ଆମ ମାଟିର ସନ୍ତାନ, ସୁଭାଷ ବୋଷ ଆମର ଅସ୍ମିତା, ଜୟଦେବ ହଉଛନ୍ତି ଆମ ମାଟିର ସନ୍ତାନ, ସିଏ ହଉଛନ୍ତି ଆମର ଅସ୍ମିତା। ତେଣୁ ଆମର ଯେମିତି ରସଗୋଲା କଥା ଆପଣ ତ ଶୁଣିଥିବେ ଏବେକାର କଥା, ରସଗୋଲା ହଉଛି ଆମର ମାଟିର। ଏଇ ଜିନିଷ ଗୁଡାକ ଯେତେବେଳେ ବଙ୍ଗାଳୀ ମାନେ ଆମ ମାନଙ୍କୁ ନେଇଯାଉଛନ୍ତି, ଆମେ ସେତିକି ପ୍ରତିବାଦ କରୁନାହୁଁ। ଏବେ ବଙ୍ଗାଳୀ ମାନେ ସୁଭାଷ ବୋଷଙ୍କୁ ନେଇକି ଯେତିକି ଗର୍ବ ଅନୁଭବ କରୁଛନ୍ତି, ବଙ୍ଗାଳୀ ମାନେ ଜୟଦେବଙ୍କୁ ନେଇକି ଯେତିକି ଗର୍ବ ଅନୁଭବ କରୁଛନ୍ତି, ଆମେ ସେତିକି ଗର୍ବ ଅନୁଭବ କରୁନାହୁଁ, ଯଦି ଏମାନେ ହଉଛନ୍ତି ଆମର ମାଟିର ସନ୍ତାନ। ତେଣୁ ଏଇସବୁ ଐତିହ୍ୟ, ଏସବୁ କେମିତି ରକ୍ଷା ହବ। ଆମେ ଭୁଲ କରୁଛେ, ଜୟଦେବ ସୁଭାଷ ବୋଷ ଆମ ମାଟିରୁ ବଙ୍ଗାଳୀ ମାନେ ନେଇଯାଉଛନ୍ତି, ଅଥଚ ମଝିରେ 10-20 ବର୍ଷ ତଳେ, 10-15 ବର୍ଷ ତଳେ ହବ, ଆମର ସଂସ୍କୃତି ବିଭାଗ ଲାଗି ପଡିଲା, କାଳିଦାସ ହଉଛନ୍ତି ଆମର ଓଡିଶାର ବୋଲିକି ସାବ୍ୟସ୍ତ କରିବା ପାଇଁ। ତା ପାଇଁ ପ୍ରୋଜେକ୍ଟ ହେଲା, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଲା। ସେଇ ଯୋଉ ଜାଗାଟା କହୁଥିଲେ ଅମରକୋଟ, କାଳିଦାସଙ୍କର ହଉଛି ଅମରକଣ୍ଟକ, ସେଠି ସେ ଥିଲେ। କିନ୍ତୁ ଆମର ଓଡିଶାର ଯୋଉ ଉମରକୋଟ ବୋଲି ଗୋଟେ ଜାଗା ଅଛି, ସେଠି ଯୋଉ ସିଂସାରୀ ବୋଲି ଗୋଟେ ଜାଗା ଅଛି, କୋଡାଗଡ ବୋଲି ଗୋଟେ ଜାଗା ଅଛି, ଏମାନେ କିଛି ଗବେଷକ ମାନେ କହିଲେ ଏଇଠି ହେଇଥିଲା କାଳିଦାସଙ୍କର ଜନ୍ମ। କାଳିଦାସ ଯୋଉ ପ୍ରକୃତି ବର୍ଣ୍ଣନା କରିଛନ୍ତି, ସେ ପ୍ରକୃତି ବର୍ଣ୍ଣନା ସବୁ ଏଇ ଦଣ୍ଡକାରଣ୍ୟ ଏଗୁଡା ସବୁ ଓଡିଶାର ବୋଲି ଦାବି କରିକି ସେମାନେ ଲାଗିଥିଲେ। କିନ୍ତୁ ମୁଁ କହିବି ଏଇଟା ଆମର ଅସ୍ମିତା ନୁହଁ, କାଳିଦାସ ଆମର ଓଡିଶାର ନୁହନ୍ତି ପ୍ରକୃତରେ, ତାଙ୍କୁ ଆଣି ଓଡିଶୀକରଣ କରିବାର ଆମର ଅସ୍ମିତା ନୁହଁ। ଆମର ଅସ୍ମିତା ହଉଛି ଆମର ଯୋଉ ଜିନିଷ, ସୁଭାଷ ବୋଷଙ୍କୁ ସେମାନେ ନେଇଯାଉଛନ୍ତି, ଯୋଉ ଆମର ଜୟଦେବଙ୍କୁ ସେମାନେ ନେଇଯାଉଛନ୍ତି, ଆମ ରସଗୋଲାକୁ ନେଇଯାଉଛନ୍ତି, ଏଇ ସବୁ ଜିନିଷ ଗୁଡାକ ଯାହା ଓଡିଶାର ଜିନିଷ ଗୁଡାକ ଅନ୍ୟ ରାଜ୍ୟ ଗୁଡାକ ଜବରଦସ୍ତି ନେଇଯାଉଛନ୍ତି। ଆମ ଓଡିଶାର ଲୋକ ଯାଇକି ଦାଦନ ଖଟୁଛନ୍ତି ପ୍ରତିବେଶୀ ରାଜ୍ୟ ମାନଙ୍କରେ, ବନ୍ଧା ବଣ୍ଡେଡ ଲେବର ହେଇକି, ଅଥଚ ଆମର ଏଇ ଓଡିଆ ମାଟିରେ ଯୋଉ ଆସୁଛନ୍ତି ଶ୍ରମିକ ମାନେ, ସେମାନେ ଆମ ମାନଙ୍କୁ କେତେ ଗୁଣରେ ପଇସା ସବୁ ନେଇକି ଠକିକି ନେଇଯାଉଛନ୍ତି, ଅଥଚ ଆମ ପିଲାମାନେ ଯାଇକି ଖାଲି ପାଦରେ ଯୋଉ ଆସିଲେ, ସେ ସମୟରେ ଆପଣ ଦେଖିଥିବେ 18 ଲକ୍ଷ ଲୋକ ଯାଇକି ବାହାରେ ରହୁଛନ୍ତି। ଏଇ ସବୁ ହଉଛି ଆମର ଅସ୍ମିତାର କଥା। ଆମ ଭାଷା, ଆମର ଐତିହ୍ୟ, ଆମର ସଂସ୍କୃତି, ଏସବୁ କେମିତି ବଞ୍ଚି ରହିବ, ସେଥିପାଇଁ ଆମେ ସର୍ବଦା ସଜାଗ ହବା। ଆଉ ସେଇଠି ହିଁ ଆମର ଅସ୍ମିତା ସୁରକ୍ଷିତ ହବ। କିନ୍ତୁ ଆମେ ସେଇ କଥା ଚିନ୍ତା ନକରି ଆମେ କେମିତି ଯୋଉ ପାଶ୍ଚାତ୍ୟ ଶିକ୍ଷା, ସଭ୍ୟତା, ନୃତ୍ୟ, ତାଙ୍କର ସବୁ ଗୁଡାକ ଆମେ ଅନୁକରଣ କରୁଛୁ। ଆମର ଜଗନ୍ନାଥ ଆମର କୋଣାର୍କ ମନ୍ଦିର ଆମର ଚିଲିକା ଆମର ଖଣିଖାଦାନ ଆମର,
ଏସବୁ କୁ ଆମେ ରଖିବା, ତାର ମର୍ଯ୍ୟାଦା ଦବା। ଆମର ଯୋଉ ଶାରଳା ଦାସ ହୁଅନ୍ତୁ, ଜଗନ୍ନାଥ ଦାସ ହୁଅନ୍ତୁ, ଆମର ଯୋଉ ସାହିତ୍ୟ ସଂସ୍କୃତି ଅଛି, ଓଡ଼ିଶୀ ନୃତ୍ୟ ହଉ, ଏଗୁଡାକ କେମିତି ସୁରକ୍ଷିତ ହବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ଚିନ୍ତା କରିବା। ଆଉ ଆମ ଅସ୍ମିତାର ସୁରକ୍ଷା ହବ। ମୁଁ ଆଉ ଅଧିକ ସମୟ ଆପଣଙ୍କର ନେବି ନାହିଁ, ବୋଧେ ସମୟ ହେଇଗଲା। ମତେ ଏତିକି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏ ବିଷୟଟି ଯେ ଏତେ ପର୍ଯ୍ୟାପ୍ତ ଯେ ଆପଣ ଏତେ କମ ସମୟ ଭିତରେ ସଂକ୍ଷିପ୍ତରେ କହିଲେ, ବହୁତ କହିବାର ଥିଲା, କ୍ଷମା କରିବେ ଆମେ ସମୟ ଦେଇ ପାରିଲୁନି। ଆଉ କେତେବେଳେ ସମୟ ହେଲେ ଆପଣଙ୍କୁ ଆଉ ଥରେ ସୁଯୋଗ ଦେବୁ ବିସ୍ତାରିତ ଭାବରେ କହିବା ପାଇଁ। ଯାହା ହଉ, ବହୁତ ଯେତିକି କହିଲେ ବି ଆମେ ଅସ୍ମିତା ଭିତରେ, ଆମ ଭିତରେ ଯୋଉ କନଫ୍ୟୁଜନ ଥିଲା ଆମେ ଦୂରୀଭୂତ ହେଇଗଲେ, ଆମେ ଜାଣିଲେ ଆମ ଅସ୍ମିତା କଣ। ତେବେ ଆମର ପ୍ରଶ୍ନ କେବଳ ବୋଧେ ହେମନ୍ତ ଭାଇ ଗୋଟିଏ ପ୍ରଶ୍ନ ଚାର୍ଟ ରେ ଦେଇଛନ୍ତି, ଯେ ବର୍ତ୍ତମାନ ହେମନ୍ତ ଭାଇ ଅନମ୍ୟୁଟ କରିକି ପ୍ରଶ୍ନଟା ପଚାରି ପାରନ୍ତି। ଭାଇ ହେମନ୍ତ କୁମାର ଦାସ। ହେମନ୍ତ ଭାଇ, କଣ ଆପଣଙ୍କର ପ୍ରଶ୍ନ ଥିଲା କୁହନ୍ତୁ। ସ୍କୁଲ ବସ ରେ କଣ କହୁଥିଲେ? ସ୍କୁଲ ବସ ରେ ଯୋଉ ଲେଖା ଅଛି ସେ ଆମର ଅସ୍ମିତା କି ନାଇଁ କଣ ଗୋଟେ ପ୍ରଶ୍ନ କରିଥିଲେ। ସେଟା ମୋ ସ୍କୁଲ ମୋ ବସ୍ ସ୍ଲୋଗାନ ଏକ ଅସ୍ମିତା ତା ବା ଅହଙ୍କାରର ପରିଚାୟକ। ଜମା ଗୋଟେ ଅହଙ୍କାର ଆପଣଙ୍କର ନୁହଁ। ପ୍ରଶ୍ନ ଥିଲା। ତାହେଲେ ମୁଁ କହୁଛି, ମୋ ସ୍କୁଲ ଗୋଟେ ଆମ ଭାବ ଯୋଉ କହିଲେ, ଦିଟା ଜିନିଷ, ମୁଁ ଆମେ, ଏ ଭିତରେ ଆମେ ସମସ୍ତେ, ଯାହା ମୁଁ କହିଲି ଗୋଟେ ମେଲ୍ଟିଂ ପଟ୍ ବା ଗୋଟେ ଖେଚୁଡି ହାଣ୍ଡି ଭିତରେ ଆମେ ସମସ୍ତେ ରହିବା, କିନ୍ତୁ ଆମର ନିଜର ଅସ୍ତିତ୍ୱ ଆମେ ଜାହିର କରିବା। ଯେତେବେଳେ ଆମ ସ୍କୁଲ ଟାକୁ ଆମେ ମୋର ସ୍କୁଲ ବୋଲି ଭାବିବା, ଯେମିତି ନିଜକୁ ଆମେ ଯୋଉ ଭଳି ଦାୟିତ୍ୱ ମାନେ ଯତ୍ନ ନଉ, ସେଇଭଳି ସ୍କୁଲ ଟାକୁ ଯଦି ଆମେ ମୋ ସ୍କୁଲ ବୋଲି ଭାବିବା, ଏ ଗାଁ ଟାକୁ ଯଦି ମୋ ଗାଁ ବୋଲି ଭାବିବା, ଏବଂ ଆମର ଦେଶଟାକୁ ଯଦି ମୋ ଦେଶ ବୋଲି ଭାବିବା, ତାହେଲେ ଆମର ଯୋଉ ଦେଶ ହଉ, ଗାଁ ହଉ, ସ୍କୁଲ ହଉ, ତାକୁ ଯୋଉ ଭଳି ଆମେ ଯତ୍ନ ନବା କଥା, ତାର ସୁନାମ ଆଣିବା କଥା, ତାର କୀର୍ତ୍ତିକୁ ଆମେ ଅକ୍ଷୁଣ୍ଣ ରଖିବା କଥା, ଆଉ ଟିକେ ଅଧିକ ହେଇଯିବ। ଆମେ ବଦଳରେ ନୋ ୱାନ୍ ରେସ୍ପନ୍ସିବିଲିଟି, ନୋ ୱାନ୍ ରେସ୍ପନ୍ସିବିଲିଟି, ଯେମିତି ସାମୂହିକ ହେଇଗଲେ ସମସ୍ତେ ତ କରିବେ, ମୋର କଣ ଅଛି। ଯେମିତି ଗୋଟେ ସମୟ ଦେବ, ଛୋଟିଆ ଗପଟେ ଅଛି, ଯେମିତି ରାଜା କହିଲେ, 2 ମିନିଟ୍ ନେବି, ଗୋଟେ କ୍ଷୀର ପୁଷ୍କରିଣୀ କରିବା ପାଇଁ ଚାହିଁଲେ ରାଜା। ସେଠି ସମସ୍ତଙ୍କୁ କହିଲେ ରାତି ପାହିଲେ ସମସ୍ତେ ଟିକେ ଟିକେ କ୍ଷୀର ଆଣିକି ଢାଳିବ। ପ୍ରତ୍ୟେକ ଲୋକ ଭାବିଲେ ହଉ ସମସ୍ତେ ତ ଢାଳିବେ, ମୁଁ କଣ ଜଣେ ପାଣ୍ଠି ଢାଳି ଦେଲେ କଣ ସେଇଥିରେ ଜଣା ପଡିବ। ତେଣୁ ଜଣ ଜଣ କରି ଯେତେ ଲୋକ ଢାଳିଲେ ସମସ୍ତେ ସେଇ ଚେତନା ଭିତରେ କଲେ, ମୁଁ କଣ ପାଣି ଟିକେ ଦେଇଦେଲେ ସେ ଲୁଚିଯିବନି ସେଇ ଭିତରେ। ରାତି ପାଇଲା ବେଳକୁ ରାଜା ଦେଖିଲେ କ୍ଷୀର ପୋଖରୀ ପରିବର୍ତ୍ତେ ସେଟା ପୁରା ପାଣି ପୋଖରୀ ହେଇଯାଇଛି। ତେଣୁ ସେଇ କଥା କଥା, ଯେତେବେଳେ ମୁଁ କଥାଟା ଆସେ, ମୋ ନିଜର ସ୍ୱାର୍ଥଟାକୁ ଆମେ ଯେତେ ଜଗିବା, ଅନ୍ୟର ସ୍ୱାର୍ଥଟାକୁ ଆମେ ସେତେ ଜଗିବାନି। ତେଣୁ ବସ୍ ଟାକୁ ମୋର କହିବା, ସ୍କୁଲ ଟାକୁ ମୋର କହିବା, ଦେଶଟାକୁ ମୋର କହିବା, ସେଥିରେ ଆମ ଭିତରେ ଆଉ ଟିକେ ଅଧିକ ଆପଣାପଣ ଆତ୍ମୀୟତା ସୃଷ୍ଟି ହବ। ଥ୍ୟାଙ୍କ ୟୁ। ଆଉ କାହାର କିଛି ପ୍ରଶ୍ନ ଅଛି ଯଦି ଆପଣ ମାନେ, ଚାଟ୍ ବକ୍ସରେ ତ କୌଣସି ପ୍ରଶ୍ନ ନାହିଁ, ଯାହାର କିଛି ମନରେ ସନ୍ଦେହ ଥିବା ବା କିଛି ପ୍ରଶ୍ନ ଥିବ ଆପଣ ଅନମ୍ୟୁଟ କରି ପଚାରି ପାରନ୍ତି। କାହାର କିଛି ପ୍ରଶ୍ନ ନାହିଁ? ମ୍ୟାଡାମ ମୁଁ ଗୋଟେ ପ୍ରଶ୍ନ ପଚାରିବି? ହଁ କୁହନ୍ତୁ କୁହନ୍ତୁ। ଏବେ ମୁଁ ଜାଣିନି, ଆପଣ ଯୋଉ କହିଲେ କଳିଙ୍ଗ କଥା କହିଲେ, ଯୋଉ ଅଶୋକ ଆମର ଅସ୍ମିତା ନୁହନ୍ତି, ହୁଁ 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 ସେଇ ବିଷୟରେ ହୁଁ। ଯୋଉ ଆମର ଗୋଟେ ବାହାରିଥିଲା ଶୁଭୁନି, ଟିକେ ଟିକେ ମୋର ଭଲ କୁହନ୍ତୁ। ହଁ କୁହନ୍ତୁ କୁହନ୍ତୁ। ହଁ ହଁ ଶୁଭିଲାନି, ଟିକେ କୁହନ୍ତୁ। କଣ୍ଟ୍ରୋଭର୍ସି ଥିଲା ଯେ ରେଭେନ୍ସା କଲେଜର ନାମଟା ବଦଳା ଦିଆଯାଉ, ଯେହେତୁ ହଁ ରେଭେନ୍ସା ସାହେବ ଆମ ଓଡିଶାର ଲୋକ ନୁହନ୍ତି। ତାହେଲେ ହଁ ସେଇଟା କେତେ ଯୁକ୍ତିଯୁକ୍ତ ଆପଣଙ୍କ ନାଇଁ, ମତରେ? ଓଡିଶାର ଲୋକ ନହେଲେ ବି ସିଏ ଓଡିଶାର ଜଣେ ହିତାକାଂକ୍ଷୀ ଥିଲେ। ରେଭେନ୍ସା, ଆମର ଯୋଉ ଯାହା କହିଲି ନଅଙ୍କ ଦୁର୍ଭିକ୍ଷ ବେଳେ ଏଇ ରେଭେନ୍ସା ସାହେବ, ବିମ୍ ସାହେବ, ଏମାନଙ୍କର ସାମାନ୍ୟତମ ଭୁଲ ପାଇଁ, ପ୍ରକୃତରେ ଭୁଲ ପାଇଁ, ଯେହେତୁ ଲକ୍ଷ ଲକ୍ଷ ଲୋକ ମରିଗଲେ, ତାପରେ ସେମାନେ ପ୍ରାୟଶ୍ଚିତ କରୁଛନ୍ତି।
ନଅଙ୍କ ଦୁର୍ଭିକ୍ଷ ପରେ ଆମର ଶିକ୍ଷାର ବିସ୍ତାର କରିଛନ୍ତି। ନଅଙ୍କ ଦୁର୍ଭିକ୍ଷ ପରେ ଆମର ଭାଷା 1966 ଥିଲା ନଅଙ୍କ ଦୁର୍ଭିକ୍ଷ, ତାପରଠୁ ଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି, ଜଳସେଚନ କରିଛନ୍ତି। ଆଉ ସବୁ ପ୍ରକାର ଉନ୍ନତି ଯାହା କିଛି ହେଇଛି ଓଡିଶାର ନଅଙ୍କ ଦୁର୍ଭିକ୍ଷ ପରେ ହିଁ ହେଇଛି। ଯେମିତି ଗୋଟେ ଗୋଟେ ବିପଦ ଆସେ ଆମ ପାଇଁ ଗୋଟେ ଭଲ ବାର୍ତ୍ତା ଦେଇକି ଯାଏ, ସେମିତି ଏଇ ଯୋଉ ନଅଙ୍କ ଦୁର୍ଭିକ୍ଷ ଆସିଲା ପରେ ରେଭେନ୍ସା ସାହେବ, ବିମ୍ ସାହେବ ସେମାନେ ଅନୁଭବ କରିଛନ୍ତି ସେମାନଙ୍କର ଟିକେ ଦୋଷ ତ୍ରୁଟି ରହିଯାଇଛି। ସେମାନେ ଠିକ ଠିକ କାରଣ ସେତେବେଳେ ମଧ୍ୟ ତାଙ୍କୁ ଭୁଲ ତଥ୍ୟ ଦେଲେ। ସାଧାରଣ ଲୋକ ଯୋଉ ତଥ୍ୟ ତାଙ୍କ ପାଖକୁ ଆସିଲା ସିଏ ତ ଆଉ ଗାଁ ଗହଳ ବୁଲିକି ଯାଇ ଦେଖୁନଥିଲେ। ଯୋଉ ତଥ୍ୟଟା ତାଙ୍କ ପାଖକୁ ଆସୁଥିଲା ସେଇ ତଥ୍ୟ ଉପରେ ଭରସା କରିକି ସେ ଆଉ ଗୋଟେ ବାତ୍ୟା ଦୁର୍ଭିକ୍ଷରେ ତ ସବୁ ଯୋଉ ହାତରେ ଚୁଡି ପିନ୍ଧଛନ୍ତି, ସୁନା ଚୁଡିକୁ ପିତ୍ତଳ ଚୁଡିକି ସେମାନେ ସବୁ କହିଲେ ଏଇଟା ଇଏ ସୁନା ଚୁଡି ପିନ୍ଧିଛନ୍ତି। ଏଇଭଳି ତାଙ୍କ ପାଖକୁ ଯେତେବେଳେ ସେମାନେ ତ ଆଉ ଯାଇକି କିଏ କଣ ପିନ୍ଧି ଛୁଇଁକି ଦେଖିବେନି ନା ସୁନା ଚୁଡିକି ତଥ୍ୟଟା ତାଙ୍କ ପାଖକୁ ଭୁଲ ଗଲା, ସେମାନଙ୍କର ମଧ୍ୟ ଭୁଲ ସେଇ ତଥ୍ୟ ଉପରେ ସେମାନେ ଭରସା କରିବେ। ସେ ଭରସା ନକରି ଯଦି ସେତିକି ବେଳେ ସେମାନେ ଏଇ ଯୋଉ ନଅଙ୍କ ଦୁର୍ଭିକ୍ଷର ସାମ୍ନା କରିଥାନ୍ତେ, ଯେତିକି ବଡ କ୍ଷତି ହେଇଗଲା, ଯେତେ ଲୋକ ମଲେ ସେତେ ଲୋକ ମରିନଥାନ୍ତେ। କିନ୍ତୁ ତାର ପ୍ରାୟଶ୍ଚିତ ଦି ଜଣ ଯାକ କରିଛନ୍ତି, ବିନ୍ ସାହେବ କରିଛନ୍ତି, ରେଭେନ୍ସା ସାହେବ କରିଛନ୍ତି। ତାପରେ ଓଡିଶାର ବିଭିନ୍ନ କ୍ଷେତ୍ରରେ କେବଳ ଖାଦ୍ୟ ପାଇଁ ନୁହଁ, ଜଳସେଚନ କିଛି ହେଲା, ଶିକ୍ଷା ପାଇଁ କଲେ, ସଂସ୍କୃତି ପାଇଁ କଲେ, ବିଶ୍ୱବିଦ୍ୟାଳୟ ସ୍କୁଲ ସବୁ ଏଗୁଡା ବି ବସିଲା। ତ ତାପରେ ଥରେ ଗୋଟେ ବ୍ରାଣ୍ଡେଡ ହେଇଯାଇଛି ରେଭେନ୍ସା ସାହେବଙ୍କ ନାଁରେ, ଯେତେବେଳେ କଲେଜ ଟା ବସି ଯାଇଛି ସେଟା ବ୍ରାଣ୍ଡେଡ ଅଲରେଡି ହେଇସାରିଛି। ତେଣୁ ଏବେ ପରିବର୍ତ୍ତନ କଲେ କଣ ତାର ଫାଇଦା? କିଛି ମୁଁ ତ ଭାବୁଛି ତାର କିଛି ଫାଇଦା ନାହିଁ। କାରଣ ଏବେ ରେଭେନ୍ସାରେ ଯୋଉମାନେ ପଢିଛନ୍ତି ନିଜକୁ ରେଭେନ୍ସା ଭ୍ୟାନ ବୋଲି କହି ଯୋଉ ଗର୍ବ ଗୌରବ ଅନୁଭବ କରୁଛନ୍ତି, ସେତେବେଳେ ଆଉ ରେଭେନ୍ସା ବ୍ୟକ୍ତି ହେଇକି ନାହାନ୍ତି। କଲେଜ ଟା କୋଉ ପ୍ରକାର ଉନ୍ନତିର ଚରମ ସୀମାରେ ପହଞ୍ଚିଛି ସେଇଟା ହେଇଛି ମୁଖ୍ୟ। ରେଭେନ୍ସା ତାଙ୍କ ନାଁରେ ନାମିତ ହେଇଛି ସତ, କିନ୍ତୁ ବର୍ତ୍ତମାନ ରେଭେନ୍ସା ଏଇସବୁ ଜିନିଷ, ରେଭେନ୍ସା ସାହେବ ଏଇସବୁ ଜିନିଷ କରୁନାହାନ୍ତି। ଯିଏ କରୁଛନ୍ତି ତାର ପରିଚାଳନା କମିଟି ଅଛି, ୟୁନିଭର୍ସିଟି ଅଛି, ତାର ଆଡମିନିଷ୍ଟ୍ରେଟିଭ ଏ ସବୁ ଅଲଗା ଅଛନ୍ତି। କିନ୍ତୁ ସେଇ ଯୋଉ ବ୍ରାଣ୍ଡ ଟା ମାନେ ବିଶ୍ୱ ସ୍ତରରେ ଯୋଉ ନାଁ ଟା କରିଛି, ସେଇଟାକୁ ଯଦି ଆମେ ଉଠେଇଦବା ଆଉ ଯାହାର ନାଁ ବି ବଡ ଲୋକଙ୍କର ନାଁ ରଖିଲେ ବି ସିଏ ଆଉ ଥରେ ଏଇ ବ୍ରାଣ୍ଡେଡ ଲିଷ୍ଟ ଆସିଲା ବେଳକୁ ଆମକୁ ଆଉ ଗୋଟେ 50 ବର୍ଷ ପଳେଇବ। ତେଣୁ କଣ ଯଦି ସିଏ କିଛି ଭୁଲ ତ୍ରୁଟିର ସେ ପ୍ରାୟଶ୍ଚିତ କରିଛନ୍ତି, କିଛି ଜନହିତକର କାମ, ଯୋଉ ଭାଷାଟା ଆମର ସ୍ୱତନ୍ତ୍ର ଭାଷା ନয় ସେତିକି ବେଳର କଥା, ସେମାନେ ଏଇ ଦି ଜଣ ଯଦି ବିମ୍ ସାହେବ, ରେଭେନ୍ସା ସାହେବ ଯଦି ଫକୀରମୋହନ ସେନାପତିଙ୍କୁ ସାହାଯ୍ୟ ସହଯୋଗ କରିନଥାନ୍ତେ, ତାହେଲେ ଓଡିଆ ଭାଷା ବି ନଥାନ୍ତା, ବଙ୍ଗାଳୀ ଭାଷା ବି ଚାଲିଥାନ୍ତା। ଏଗୁଡା କାମ କାହିଁକି ଅସ୍ୱୀକାର କରିବା? ସେ ଗୋଟେ ଆଜ୍ଞା ଭୁଲ କରିଦେଇଥିଲେ ବୋଲି ତାଙ୍କର ସବୁ ଗୁଡାକ ଭଲ କାମ କଣ ସବୁ ମାଟିରେ ମିଶିଯିବ? ଆଜ୍ଞା, ଯାହା ହଉ ଗୋଟେ ବହୁତ ଭଲ କଥାଟେ କହିଲେ। ଆଉ କାହାର କିଛି ଯଦି ପ୍ରଶ୍ନ ନାହିଁ ତାହେଲେ ଆମେ ଆଗକୁ ଯିବା। ଆଜି ବହୁତ ସୁନ୍ଦର ଭାବରେ ଅସ୍ମିତାର କଥା ମ୍ୟାଡାମ ଆମ ପାଖରେ ଉପସ୍ଥାପନ କଲେ। ଆମେ ଯୋଡିଏ କଥା ଜାଣିଲେ, ଗୋଟେ ଆଧ୍ୟାତ୍ମିକ ସ୍ତରରେ ଏବଂ ଆଉ ଗୋଟେ ସାମାଜିକ ସ୍ତରରେ ଅସ୍ମିତା। ଆଧ୍ୟାତ୍ମିକ ସ୍ତରରେ ବହୁତ ସୁନ୍ଦର କଥା କହିଲେ, ଯୋଉଠି ଆମର ସମର୍ପଣ ଭାବ, ଏବଂ ଚାରୋଟି କଥା କହିଲେ ଯାହା ସାରୁପ୍ୟ, ସାମୀପ୍ୟ, ସାଲୋକ୍ୟ ଏବଂ ସାଲୁଜ୍ୟ, ସେଇଠି ଆମର କେମିତି ଭାବରେ ଆମେ ଅସ୍ମିତାକୁ ବ୍ୟବହାର କରୁଛୁ। ତତ୍ତ୍ୱମସୀ କଥା କହିଲେ, ଅହଂ ବ୍ରହ୍ମାସ୍ମି କଥା କହିଲେ। ତେଣୁ ଆମେ ସେଇଠୁ ଜାଣିଲେ ଆଧ୍ୟାତ୍ମିକ ସ୍ତରରେ ଆମେ ନିଜକୁ ଆମେ ଭଗବାନ ପାଖରେ ସମର୍ପିତ କରିବା, ଏବଂ ସାମାଜିକ ସ୍ତରରେ ଅସ୍ମିତା ହଉଛି ଆମେ ଆମ ନିଜ ଅସ୍ତିତ୍ୱକୁ ବଜାୟ ରଖିବା। ଯେମିତି କହିଲେ ଯେ ସଂକ୍ଷିପ୍ତ ଭାବନା ଗୋଟେ ମୁଁ ମୋର, ଆଉ ଗୋଟେ ହଉଛି ଆମ ଗାଁ, ଆମ ସମାଜ, ତାର ସମୃଦ୍ଧି କେମିତି କରିବା। ଏବଂ ତାପରେ ଆଉ ସୁନ୍ଦର ଭାବରେ କହିଲେ ଯେ ଅଶୋକଙ୍କ କଥା କହିଲେ, ଅଶୋକ ଯେହେତୁ ଆମେ ଦୌଡ଼ିକି ଆମର ଅସ୍ମିତା କହିବାନି, କାରଣ ସେ ଗୋଟେ ଆମେ ଯେତେବେଳେ ସ୍ମରଣ କରୁ ଆମ ମନରେ ଗୋଟେ ଦୁଃଖ ଆସେ ଯେ ବହୁତ ଲୋକ ସଂହାର କରିଥିଲେ, ସେ ଆମର ଅସ୍ମିତା ନୁହନ୍ତି। ନୌବାଣିଜ୍ୟ ହେଲା ଆମର ଅସ୍ମିତା, କାରଣ ଆମ ଓଡିଶାର ସମୃଦ୍ଧି ସେଇଟା କରିଛି। ଏବଂ ତାପରେ ସାଧୁ ଶବ୍ଦରୁ ସାଉଥ ଶବ୍ଦ ଆସିଛି ମଧ୍ୟ, ସେ କଥା କହିଲେ, ତାହା ମଧ୍ୟ ଆମର ପ୍ରଣିଧାନ ଯୋଗ୍ୟ। ତାପରେ ଆମ ଭାଷା, ଆମର ଐତିହ୍ୟ କେମିତି ଆମେ ବଞ୍ଚେଇ ରଖିବା, ତାହା ହଉଛି ଆମର ଅସ୍ମିତା। ସୁଭାଷ ବୋଷ, ଜୟଦେବ ଆମର ଅସ୍ମିତା, ଆମର ରସଗୋଲା ଆମର ଅସ୍ମିତା, ଆମ ଭାଷା ଓଡିଆ ଭାଷା ଆମର ଅସ୍ମିତା। କିନ୍ତୁ କାଳିଦାସ ମଧ୍ୟ ଆମର ଅସ୍ମିତା ନୁହନ୍ତି। ଏମିତି ବହୁତ କଥା କହିଲେ, ଏବଂ ଆମେ ବହୁତ ଆମ ଭିତରେ ଯାହା କନଫ୍ୟୁଜନ ଥିଲା ଅସ୍ମିତାର ପ୍ରକୃତ ଅର୍ଥ କଣ, ତାହା ଆମେ ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁବ ସୁନ୍ଦର ଭାବରେ ତାକୁ ଆମେ ଗ୍ରହଣ କଲେ, ଅସ୍ମିତାର ଅର୍ଥ ଜାଣିଲେ। ତେଣୁ ଆମେ ଏଇ ଯୋଉ ପ୍ରସଙ୍ଗ ଟିକେ ଆମେ ଆଜି ରଖିଥିଲେ, ବିଷୟଟି ଜାଣିଥିଲେ, ଆମେ ସେ ବିଷୟରେ ବହୁତ ସୁନ୍ଦର ଭାବରେ ଆମର
ସୁନ୍ଦର ଭାବରେ ଆମକୁ ଆଜି ବାସନ୍ତୀ ମ୍ୟାଡାମ କହିଲେ ଏବଂ ଆମେ ସମସ୍ତେ ଆମ ଭିତରେ ଥିବା ସଂକଟଟି ଦୂର ହେଇଗଲା। ବର୍ତ୍ତମାନ ଆମର ଭାଇ ଜଣେ ଅଛନ୍ତି, ଆମର ସଂଯୋଗର ବରିଷ୍ଠ ଭାଇ ଜଣେ, ସେ ବିଭୂତି ଭୂଷଣ ଭାଇ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଧନ୍ୟବାଦ ଅର୍ପଣ କରିବେ। ଭାଇ ତ ବିଭୂତି ଭୂଷଣ ପାଣିଗ୍ରାହୀ। ନମସ୍କାର। ପ୍ରକୃତରେ ଆଜିର जो आम आभासी कार्यक्रम आम समस्त निश्चित भाव ज्ञानवर्धक थिला। ओडिया अस्मिता एक सभ्य जमीक राजकुमार भाई कहते निकट अतीत ओडिया अस्मिता सभ्य बहुत आलोचनार विषय वस्तु होता राजनीतिक स्तर में हो सामाजिक स्तर में हो एवं प्रत्येक ओडिया मान जो मैंने भाषा प्रति निश्चय संवेदन रहती प्रत्येक ओडिया मनरे अस्मिता शब्दर विभिन्न रूप आम सामना को आसी एवं से जो संदेहटा थिला आज आम सामने उपस्थित हुई भौणी बासंती महांती डॉक्टर बासंती महांती अति श्रद्धा और सम्मान सह आपण कृतज्ञता ज्ञापन करुछि जे आपण आज आम समस्त ये जो संदेह मोचन कर तेणु आपण को अनेक अनेक धन्यवाद। ए आमर ए जो संयोग गोष्ठी यही गोटे गोटे आभासी कार्यक्रम करी आम मानकर ज्ञान वृद्धि सांगरे जो समाज रे किछि दिग्दर्शन देखाइबारे मध्य सहयोग करिथाए। तेणु आज संयोग रो जो कार्यक्रम आयोजित हैला आमर राजकुमार सुतार भाई, हर भाई एवं आमर जो अन्यान्य कार्यकर्ता अछंती सेमानकर सहयोग रे चेष्टा रे तेणु सेमानकु मध्य बहुत बहुत धन्यवाद मु जणाइବାକୁ चाहे। आज रे कार्यक्रम रे तरुणबाला भौणी जे कि संचालन करते अति सुंदर भाव में संचालन कले एवं प्रत्येक दिग को आलोकपात करके आम सामने आज प्रकृत तथ्य को उपस्थापन कले। सभा शेष में मुझे जे आज कार्यक्रम को सफल करिबारे जो आमर टेक्निकल टीम सुस्मिता भौणी एवं अन्य माने प्रच्छद पटरे थाइकरी यही कार्यक्रम को सफलता दिगरे आगे नहीं तेणु तांको मध्य अनेक अनेक धन्यवाद। यही कार्यक्रम रे आज जोग देइथिबा समस्त आमर संयोगर सदस्य वृंद को मु प्रणाम जनाउछि एवं धन्यवाद जनाउछि। जय जगन्नाथ। शेष विभूति भाई की बहुत बहुत धन्यवाद। सुंदर भाव आज कार्यक्रम को समापन करेले समस्त को आउ थे प्रकृति आज विषय वस्तु एवं आमर जो प्रकृति आमर भौणी डॉक्टर बासंती महांती जहाँ प्रत्येक दिग को खोली देले सामाजिक आध्यात्मिक जोटा भी टिके संदेह थिला संदेहटा दूरीभूत होइछ। बहुत बहुत धन्यवाद भौणी आपन। समस्त नमस्कार। आज ये रहा पुणी देखा आमर परवर्ती वेबिनार डिसेम्बर 24 तारिख रे। नमस्कार।